ଈଶ୍ୱରୀୟ ଭକ୍ଷଣକୁ ଆମମାନେ ପାଉଅଛୁ, ଏହା ଆମମାନଙ୍କର ସୌଭାଗ୍ୟର ବିଷୟ ଅଟେ। ଏବଂ ଆଜି ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ କୁଶଳରେ ରଖିଛନ୍ତି। ଏଇ ଲକଡାଉନ ର ପ୍ରାୟ 7 ମାସ ଚାଲୁଅଛି, କିନ୍ତୁ ଏଯାଏ ପ୍ରଭୁ ଆମମାନଙ୍କ ପାଇଁ ତାଙ୍କ ସ୍ୱର୍ଗ ଦ୍ୱାରକୁ, ଆଶୀର୍ବାଦକୁ ସେ ଲକ୍ କରିନାହାନ୍ତି। ଏହା ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ବିଷୟ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଆଜି କଥା କୁହନ୍ତୁ। ଆଉ ରିଭାଇଭାଲ ଫାଉଣ୍ଡେସନର ପ୍ରଭୁଙ୍କ ଦାସମାନଙ୍କୁ ବହୁତ ବହୁତ ମୁଁ ସାଧୁବାଦ ଜ୍ଞାପନ କରେ କି ମତେ ଏହି ଅବକାଶ ଆଜି ଦେଇଅଛନ୍ତି। ଆମେ ନିୟମିତ ଭାବରେ ପ୍ରକାଶିତ ବାକ୍ୟରୁ ଅଧ୍ୟୟନ କରୁଅଛୁ। ତେଣୁ ସେଇ ପ୍ରକାଶିତ ବାକ୍ୟର ହିଁ ଯାହା କ୍ରମ ମଧ୍ୟରେ ଛଡା ଯାଇଅଛି, ଯୋଉ ବିଷୟ ଗୁଡାକ, ତନ୍ମଧ୍ୟରେ ଆଜି ଗୋଟିଏ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ତାହା ହେଉଛି ପ୍ରକାଶିତ 2ର 7। ମଣ୍ଡଳୀ ମାନଙ୍କୁ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଏଠାରେ ଏଫିସୀୟ ମଣ୍ଡଳୀ ନିକଟକୁ ପାଉଲ ସ୍ଥାପନ କଲା ପରେ ଯୋହନଙ୍କ ଦ୍ଵାରା ସଚେତନ କରିବା ପାଇଁ ପରମେଶ୍ୱର ପାତ୍ମ ଦ୍ୱୀପରୁ କିଛି ବାର୍ତ୍ତା ଦେଉଅଛନ୍ତି। ଏଠାରେ କୁହାଗଲା, ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଧ୍ୟାନର ବିଷୟ ହେଉଅଛି ପାରଦୀଶ। ପାରଦୀଶକୁ ଆଜି ଆମେମାନେ ଅଧ୍ୟୟନ କରିବା। କିଛି କିଛି ଭାଇ ଭଉଣୀ ମାନେ ନିଶ୍ଚୟ ପାରଦୀଶ ସମ୍ବନ୍ଧୀୟ ଶିକ୍ଷା ଶୁଣିଥିବେ, ଜାଣିଥିବେ। ଆମେ ପ୍ରଭୁଙ୍କ ଚାରିଦାସ ମାନେ ଭିନ୍ନ ଭିନ୍ନ ସମୟରେ ପାରଦୀଶ ସମ୍ବନ୍ଧରୁ କିଛି କିଛି କହିଅଛୁ। ଆଉ ଆଜି ତାହାକୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା କି ପାରଦୀଶ ସତ୍ୟାସତ୍ୟ କଣ ଅଟେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏଠାରେ ପରମେଶ୍ୱର ଯୋହନଙ୍କ ଦ୍ଵାରା ଏହା ପ୍ରକାଶ କରୁଛନ୍ତି, ଯିଏ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଏ ପାରଦୀଶ କଣ ଅଟେ? ପାରଦୀଶ କେଉଁଠି ଅଛି? ପାରଦୀଶ କୁ କେଉଁମାନେ ଯିବେ? ଆଉ ପାରଦୀଶରେ କଣ କରିବାକୁ ପଡେ? ଏଇ କେତୋଟି କଥା ଆପଣ ମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ମନେ ରଖିବେ, ପାରଦୀଶର ଚାରିଗୋଟି ନାମ ଅଛି। ଏହାକୁ ଚାରିଗୋଟି ନାମରେ ନାମିତ କରାଯାଇଅଛି। ଏହାର ପ୍ରଥମ ନାମ ହେଉଅଛି ପାରଦୀଶ, ଯାହା ମାନେ ଦୁଇ ଗୋଟି ସ୍ଥାନରେ, ଅନେକ ସ୍ଥାନରେ ଦେଖିପାରିବା, କିନ୍ତୁ ଦୁଇ ଗୋଟି ସ୍ଥାନରେ ଆମେ ଦେଖିପାରୁ, ପ୍ରକାଶିତ 2ର 7 ଏବଂ ଲୁକ 23ର 43। ଟିକେ ପଢ। ସେଥିରେ ତାହାକୁ କହିଲେ, କହିଲେ, ମୁଁ ସତ୍ୟ କହୁଅଛି, ଆଜି ପାରଦେଶରେ ଉପସ୍ଥିତ ହେବ। ପାରଦୀଶ ବୋଲି ଏଠାରେ କୁହାଗଲା। କ୍ରୁଶର ସେଇ ଚୋରକୁ ପ୍ରଭୁ ଯୀଶୁ କହୁଅଛନ୍ତି, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏହା ହଉଛି ସ୍ୱର୍ଗର ପୂର୍ବ ସ୍ଥାନ ବା ସ୍ୱର୍ଗର ଉଦ୍ୟାନ। ମୁଁ ଏହାକୁ ଆହୁରି ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ କହିବି। ଏହାର ଦ୍ୱିତୀୟ ନାମ ହଉଛି ସ୍ୱର୍ଗ ଉଦ୍ୟାନ। ଦ୍ୱିତୀୟ କରିନ୍ଥୀୟ 12:1-2 ଟିକେ ପଢ। ଯଦ୍ୟପି ଦର୍ପ କରିବା ହିତ ନୁହେଁ, ତଥାପି ମତେ ଦର୍ପ କରିବାକୁ ପଡୁଅଛି। ମୁଁ ପ୍ରଭୁଙ୍କ ଦର୍ଶନ ଓ ପ୍ରକାଶିତ ବିଷୟ କହିବି। ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ପାରଦୀଶ ବୋଲି ଲେଖା ଅଛି, ତୃତୀୟ ସ୍ୱର୍ଗ। ଏହାର ଆଉ ଏକ ନାମ ହଉଛି ତୃତୀୟ ସ୍ୱର୍ଗ, ମନେ ରଖିବେ। ଆଉ ଏଠାରେ ଦୁଇ ଗୋଟି ନାମ ତାର ଉଲ୍ଲେଖ କରାଗଲା କି ସେଠାରେ କିଛି ଷ୍ଟାର ଚିହ୍ନ ଅଛି କି ତୃତୀୟ ସ୍ୱର୍ଗରେ? 3 ପଦ। ହଁ, ମୁଁ ଏହିପରି ଜଣେ ଲୋକ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ପାରଦୀଶ ବୋଲି ଯୋଉ ଶବ୍ଦ ଏଠାରେ ଲେଖା ଅଛି, ସେଠାରେ ଦୁଇ ଗୋଟି ତାରକା ଚିହ୍ନ ଅଛି। ଆଉ ତଳେ କଣ ଲେଖା ଅଛି? ସ୍ୱର୍ଗ ଉଦ୍ୟାନ। ସ୍ୱର୍ଗ ଉଦ୍ୟାନ। ମନେ ରଖିବେ, ପାରଦୀଶର ଏକ ନାମ ହେଉଅଛି ସ୍ୱର୍ଗ ଉଦ୍ୟାନ, ହେଭେନ୍ସ ଗାର୍ଡେନ। ଆଜିକାଲି ଅନେକ ହେଭେନ୍ସ ଗାର୍ଡେନ ନାଁରେ ଗୁଡାଏ ପ୍ରଡକ୍ଟ ଗୁଡାକ ବାହାର କରୁଛନ୍ତି, କ୍ରିମ, ପାଉଡର, ବଡି ଲୋସନ ଇତ୍ୟାଦି ଇତ୍ୟାଦି, ହେଭେନ୍ସ ଗାର୍ଡେନ ନାଁରେ। ତେବେ ହେଭେନ୍ସ ଗାର୍ଡେନ ବୋଲି କହିଲେ ସ୍ୱର୍ଗର ବଗିଚା, ବଗିଚାର ଅନ୍ୟ ଶବ୍ଦ ଉଦ୍ୟାନ, ସ୍ୱର୍ଗର ଉଦ୍ୟାନ। ଆମମାନେ ଦେଖୁ ସମ୍ଭ୍ରାନ୍ତ ଧନବାନ ଶ୍ରେଣୀର ଲୋକମାନେ ନିଜ ଗୃହ ସାମ୍ନାରେ ଉଦ୍ୟାନ ପ୍ରସ୍ତୁତ କରିକି ରଖିଥାନ୍ତି, ବଗିଚା। ଆଉ ସେଠାରେ ସେମାନେ ଥଣ୍ଡା ସମୟରେ, ଦିନାବସାନ ସମୟରେ ସେମାନେ ଆରାମ କରିଥାନ୍ତି। ତାହା ଗୋଟିଏ ଆଶ୍ୱାସନା ପ୍ରଦାନ କରିଥାଏ। ଖରା ଦିନରେ ବାହାରେ ବସିକି, ଶୀତ ଦିନରେ ଧୂପ ଖରା ଖାଇକି, ତ ଉଦ୍ୟାନରେ ଫୁଲ ଗଛ ଇତ୍ୟାଦି ଥାଏ, ଯାହାକି ଆଖିକୁ ମନକୁ ଗୋଟିଏ ବହୁତ ସୁନ୍ଦର ଆନନ୍ଦ, ଗୋଟିଏ ରେଷ୍ଟ, ଗୋଟିଏ ପିସ୍ ଦେଇଥାଏ। ତ ଅନେକ ଲୋକମାନେ ଗାର୍ଡେନ ପ୍ରସ୍ତୁତ କରନ୍ତି ଘର ସାମ୍ନାରେ। ତ ଆମମାନଙ୍କ ପରମେଶ୍ୱର ମଧ୍ୟ ସ୍ୱର୍ଗ ସମ୍ମୁଖରେ ଗୋଟିଏ ଉଦ୍ୟାନ ରଖିଛନ୍ତି, ଆଉ ତାହା ପାରଦୀଶ ଅଟେ। ତେଣୁ ଏ ପାରଦୀଶର ଅନେକ ନାମ ଅଛି। ଏକ ପାରଦୀଶ, ଦ୍ୱିତୀୟରେ ସ୍ୱର୍ଗ ଉଦ୍ୟାନ, ତୃତୀୟରେ ତୃତୀୟ ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଏଠାରେ କୁହାଗଲା, ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ଆଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ଆଉ ସେ ତୃତୀୟ ସ୍ୱର୍ଗ ବୋଲି କହୁଛନ୍ତି। ଆଉ ତାପରେ ଲେଖାଗଲା ସେ ପାରଦୀଶକୁ ନୀତ ହେଲା। ଆଉ ପାରଦୀଶର ଅନ୍ୟ ଶବ୍ଦ ଲେଖାଯାଇଛି ସ୍ୱର୍ଗ ଉଦ୍ୟାନ। ଏଠାରେ ପାରଦୀଶର ତିନି ଗୋଟି ନାଁ କୁହାଯାଇଛି, ପାରଦୀଶ, ସ୍ୱର୍ଗ ଉଦ୍ୟାନ ଆଉ ତୃତୀୟ ସ୍ୱର୍ଗ। ଏହାର ଚତୁର୍ଥ ନାମ କଣ ଅଟେ? ପୁଣି ଥରେ ଖୋଲନ୍ତୁ ସେ ଲୂକ ସୁସମାଚାର, ଆଉ ସେଠାରେ ତାହାକୁ ଅବ୍ରାହାମଙ୍କ କୋଳ ବୋଲି ମଧ୍ୟ ଆମମାନେ ଦେଖୁ। ଲୂକ ବାହାର କରିକି ପଢନ୍ତୁ, ଅବ୍ରାହାମଙ୍କ କୋଳ, 16 ଅଧ୍ୟାୟ ତହିଁର 24 See, ସେଥିରେ ସେ ଡାକି କହିଲା, ସେ ଡାକି କହିଲା, "ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠାନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିରେ ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏବେ ଏଇ ନିଆଁରେ କଲବଲ ହେଉଅଛି।" 23 ଟିକେ ପଢନ୍ତୁ। ଆଉ ସେ ନରକ ଯନ୍ତ୍ରଣାରେ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ଧନବାନ ବ୍ୟକ୍ତି ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ଏହାକୁ ବୋଜମ ଅଫ ଏବ୍ରାହମ ବୋଲି ମଧ୍ୟ କହନ୍ତି। ଅବ୍ରାହମଙ୍କ କୋଳ ବୋଲି ମଧ୍ୟ ଏହାକୁ କୁହାଯାଏ। ଏଇ ଅବ୍ରାହମଙ୍କ କୋଳ ବା ପାରଦିଶ ବା ସ୍ୱର୍ଗ ଉଦ୍ୟାନ, ତୃତୀୟ ସ୍ୱର୍ଗ, ଗୋଟିଏ ସ୍ଥାନର ଅଲଗା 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 ନାମ। ଆବଶ୍ୟକ ଅନୁସାରେ ଅଲଗା ଅଲଗା ନାମ ଦିଆଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପାରଦିଶରେ କଣ କଣ ଥିବ? ଏଇ ପାରଦିଶ କେମିତିକାର ସ୍ଥାନ? ଏଇ ପାରଦିଶକୁ କେଉଁମାନେ ଯିବେ? ଏଇ ପାରଦିଶର କଣ ଅନୁଭୂତି ଇତ୍ୟାଦି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ପାରଦିଶକୁ କେମିତି ଭାବରେ ଯାଆନ୍ତି? ମନେ ରଖିବେ, ଜଣେ ବ୍ୟକ୍ତି ଯେତେବେଳେ ନିଜର ଶେଷ ନିଶ୍ୱାସ ତ୍ୟାଗ କରେ ବା ମୃତ୍ୟୁବରଣ କରେ, ମହାନିଦ୍ରା ପ୍ରାପ୍ତ ହୁଏ, ଏଠାରେ ଯଦି ସେ ଚକ୍ଷୁ ବନ୍ଦ କଲା ଆଉ ଯଦି ସେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ, ତାହେଲେ ଚକ୍ଷୁ ଖୋଲିବା ମାତ୍ରକେ ଯୋଉ ନିମିଷକର ଦୂରତା ଅଛି, ଯେତିକି ସମୟର ବ୍ୟବଧାନ ଥାଏ, ଚକ୍ଷୁର ପଲକ ବୋଲି ଯୋଉ ଆମେ କହୁନାହିଁ। ଜଣେ ଏଠାରେ ମରିଲା, ତାର ନିଶ୍ୱାସ ବନ୍ଦ ହେଲା, ତାର ନିଶ୍ୱାସ ନେବା ବନ୍ଦ ହେବାର ଯେତିକି ବ୍ୟବଧାନ, ନିଶ୍ୱାସ ନେବା ଛାଡିବା, ଚକ୍ଷୁ ଖୋଲିବା ବନ୍ଦ କରିବା ଯେତିକି ବ୍ୟବଧାନ, ସେତିକି ବ୍ୟବଧାନ ଭିତରେ ଜଣେ ବ୍ୟକ୍ତି ଯଦି ଏଠାରେ ମୃତ୍ୟୁ ବନ୍ଦ କରି ଚକ୍ଷୁ ବନ୍ଦ କଲା, ଚକ୍ଷୁ ଖୋଲିଲା ବେଳକୁ ସେ ପାରଦିଶରେ ଥିବ। କିନ୍ତୁ ସେ ବ୍ୟକ୍ତି ପାରଦିଶ ଯିବା ପାଇଁ ଯୋଗ୍ୟ ହେବାକୁ ପଡିବ। ସେଇଟା ମୁଁ କହିବି ପରେ, କେଉଁମାନେ ଯୋଗ୍ୟ ଅଟନ୍ତି। ଏହା ମନେ ରଖିଥାନ୍ତୁ, ଜଣେ ଯୋଗ୍ୟ ବ୍ୟକ୍ତି ଚକ୍ଷୁ ବନ୍ଦ କଲା ଧରା ପୃଷ୍ଠରେ, ଚକ୍ଷୁ ଖୋଲିଲା ବେଳକୁ ସେ ପାରଦିଶରେ ଥିବ। ହାଲେଲୁୟା। କାହିଁକି? ବାଇବଲରେ କେତୋଟି ପ୍ରମାଣ ଅଛି। ଗୋଟିଏ ପ୍ରମାଣ, ସେ କ୍ରୁଶର ଚୋର, ଯୀଶୁ ତାହାକୁ କହିଲେ, "ତୁମେ ଆଜି ମୋ ସହିତ ପାରଦିଶରେ ଉପସ୍ଥିତ ହେବ।" ସେ ସେଇଦିନ ମୃତ୍ୟୁବରଣ କଲା ଆଉ ସେଇଦିନ ଯୀଶୁଙ୍କ ସହିତ ପାରଦିଶକୁ ଗଲା। ତା ମାନେ ପ୍ରଭୁ ଯୀଶୁ ପାରଦିଶକୁ ପ୍ରଥମେ ଗଲେ। ମନେ ରଖିଥାନ୍ତୁ, ଯୀଶୁ ଦୁଇ ଗୋଟି ସ୍ଥାନକୁ ଗଲେ ମୃତ୍ୟୁ ପରେ। ମୃତ୍ୟୁ ପରେ ଇମିଡିଏଟଲି ସେ ପାରଦିଶକୁ ଗଲେ, କିନ୍ତୁ ସ୍ୱର୍ଗାରୋହଣ ପରେ ସେ ପିତାଙ୍କ ନିକଟକୁ ଗଲେ। ସ୍ୱର୍ଗାରୋହଣ ପରେ ନୁହଁ, ହଁ, ସ୍ୱର୍ଗାରୋହଣ ପରେ ବି ଗଲେ, ପୁନରୁତ୍ଥାନ ପରେ। ଏ ଦୁଇଟି ଅଲଗା ଅଲଗା ବିଷୟ ଅଟେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ, ସେ ପାରଦିଶକୁ ଗଲେ। ଆଉ ପାରଦିଶ ଅଲଗା ସ୍ଥାନ ଅଟେ, ପିତାଙ୍କ ସ୍ଥାନ ଅଲଗା ଅଟେ। କାହିଁକି ଆମ୍ଭେମାନେ ଦେଖୁ, ଯୋହନ ସୁସମାଚାରରେ ପ୍ରଭୁ ଯୀଶୁ ସେଠାରେ ମରିୟମକୁ କହୁଛନ୍ତି ରାବ୍ବନୀ। ଯୋଉ ମରିୟମ କହିଲା ନାଇଁ କି ରାବ୍ବନୀ ବୋଲି, ଆଜି ସେଇ କଥା ଆମେ ପ୍ରଭୁଙ୍କ ଦାସଙ୍କ ମୁଖରୁ ଶୁଣୁଥିଲୁ। ଯେତେବେଳେ ମରିୟମ କହିଲା ରାବ୍ବନୀ, ଗୁରୁ, ସେତେବେଳେ ଯୀଶୁ ମରିୟମକୁ କଣ ବୋଲି କହିଲେ? "ମତେ ଧରି ରଖ ନାହିଁ।" 17 ପଦ ପଢ, ଯୋହନ 20ର। ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ,। କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମମାନଙ୍କର ପିତା, ମୋର ଈଶ୍ୱର ଓ ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମତେ ଧରି ରଖ ନାହିଁ, ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ହେଲେ କ୍ରୁଶର ଚୋରକୁ ଯୀଶୁ କଣ ବୋଲି କହିଲେ? ତମେ ଆଜି ମୋ ସହିତ। ଆଜି ବୋଲି କହିଲେ କୋଉ ଦିନ? ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କଲେ, ସେହି ଦିନ। ତାହେଲେ ସେହି ଦିନ ଯୀଶୁ କେଉଁଠାକୁ ଗଲେ? ସେହି ଦିନ ଯୀଶୁ ପାରଦୀଶକୁ ଗଲେ। ସେହି ଦିନରେ ପ୍ରଭୁ ଯୀଶୁ ପିତାଙ୍କ ନିକଟକୁ ଯାଇନାହାନ୍ତି। ପିତାଙ୍କ ନିକଟକୁ ଯିବା ବହୁତ ଜରୁରୀ ଥିଲା, ଆଉ ତାହା ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ପିତାଙ୍କ ନିକଟକୁ ଗଲେ। ପିତାଙ୍କ ନିକଟକୁ ଯାଇକି ଆସିଲା ପରେ ହିଁ ଶିଷ୍ୟମାନେ ତାଙ୍କୁ ଧରି ପାରିବେ, ଛୁଇଁ ପାରିବେ। ତା ପୂର୍ବରୁ ଧରି ପାରିବେ ନାହିଁ, ଛୁଇଁ ପାରିବେ ନାହିଁ। ତାର ଗୋଟିଏ କାରଣ ଅଛି, କାହିଁକି ତା ପୂର୍ବରୁ ଧରି ପାରିବେ ନାହିଁ, ଛୁଇଁ ପାରିବେ ନାହିଁ ବୋଲି କହିଲେ। ଆମ୍ଭେମାନେ ଏହି ଯୋଉ ଯୀଶୁଙ୍କର କ୍ରୁଶାର୍ପଣ ଆଉ ତାଙ୍କର ପୁନରୁତ୍ଥାନ କୁ ଏକ ସରଳ କାହାଣୀ ଭାବରେ ପଢୁ, କିନ୍ତୁ ତାହା ବାସ୍ତବରେ ଗୋଟେ ଛୋଟ କାହାଣୀ ନୁହଁ। ତାହା ଗୋଟିଏ ବହୁତ ବଡ ସେବା କାର୍ଯ୍ୟର ବିଷୟ। ଆଉ ପ୍ରଭୁ ଯୀଶୁ ସେଠାରେ କ୍ରୁଶାର୍ପିତ ହେଲା ପରେ, କ୍ରୁଶାର୍ପଣ ବେଳକୁ ଶୈତାନ ସହିତ ଯୁଦ୍ଧ କଲେ। କ୍ରୁଶାର୍ପିତ ହେଲା ପରେ ସେ ପାରଦୀଶକୁ ଗଲେ ଆଉ ସେଠାରେ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ପ୍ରଚାର କଲେ। ଏ ପାରଦୀଶରେ ବନ୍ଦୀ ଆତ୍ମା ମାନେ ଥିଲେ, ଯାହା ଆମ୍ଭେମାନେ ପ୍ରଥମ ପିତରରେ ପଢୁ। ଆଉ ଯୀଶୁ ସେ କ୍ରୁଶର ଚୋରକୁ ନେଇ ସେଇ ସ୍ଥାନକୁ ଗଲେ ଆଉ ସେଠାରେ ପ୍ରଚାର କରାଗଲା। ପ୍ରଥମ ପିତର 3 ଅଧ୍ୟାୟ ତହିଁର ପଢନ୍ତୁ 17, 18, 19। କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଦୁଷ୍କର୍ମକାରୀ ସକାଶେ ବାଧ୍ୟ। ବରଂ ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ତେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟଙ୍କ ଧାର୍ମିକ ହୋଇ ଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ଦୁଃଖ ଭୋଗ କଲେ। ସେ ଶରୀରରେ ଦୁଃଖ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଏଥିରେ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ପ୍ରଚାର କଲେ। ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏଠାରେ ବହୁତ ସୁନ୍ଦର କଥା କୁହାଗଲା କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ। ଦେଖନ୍ତୁ, 18ରେ କୁହାଗଲା, ଯେଣୁ ଆମ୍ଭ ମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମରିଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଶରୀର ମରିଗଲା, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। ସେଥିରେ ସେ ମଧ୍ୟ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଆଉ ଟିକେ ପଢି ଦିଅନ୍ତୁ ତାହାର ପ୍ରଥମ ପିତର 4 ଅଧ୍ୟାୟ ତହିଁର 5 ଏବଂ 6। କିନ୍ତୁ ଯେ କିନ୍ତୁ ସେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ମଧ୍ୟ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେବେ। ଦେଖନ୍ତୁ, ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର ହେଲା। ଏହା ଗୋଟେ ସ୍ୱତନ୍ତ୍ର କଥା। ଏହା ଗୁଡ ଫ୍ରାଇଡେ, ଇଷ୍ଟର ସମୟରେ ଆମେ ବହୁତ ଶୁଣିଥାଉ ଆଉ ଆପଣମାନେ ତାହାକୁ ଶୁଣିଥିବେ ବୋଲି ମୁଁ ବିଶ୍ୱାସ କରୁଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ନିଶ୍ୱାସ ତ୍ୟାଗ କଲେ, ପ୍ରାଣ ତ୍ୟାଗ କଲେ, ଆପଣ ଆତ୍ମା ପିତାଙ୍କ ଠାରେ ସମର୍ପଣ କଲେ, ଆଉ ସେତେବେଳେ କ୍ରୁଶର ଚୋରର ଯେତେବେଳେ ମୃତ୍ୟୁ ହେଲା, ଏବେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ସେ ଚୋରକୁ ନେଇ ଶରୀରରେ ଯାଇନାହାନ୍ତି, ଆତ୍ମାରେ ଜୀବିତ ହୋଇକି ଗଲେ। କ୍ରୁଶର ଚୋରକୁ ବି ସମାଧି ଦିଆଗଲା, ଯୀଶୁଙ୍କ ଶରୀରକୁ ବି ସମାଧି ଦିଆଗଲା। ଯୀଶୁଙ୍କ ଶରୀର ମଧ୍ୟ କବରରେ ଅଛି, କ୍ରୁଶର ଚୋରର ଶରୀର ମଧ୍ୟ କବରରେ ଅଛି। ପ୍ରଭୁଙ୍କ ମହାନାମର ଗୌରବ। ଆତ୍ମାରେ ଯୀଶୁ ତାହାକୁ ନେଇ ପାରଦୀଶକୁ ଗଲେ। ଆଉ ପାରଦୀଶରେ ଚୋର କଣ କରିଥିବ ଆଜ୍ଞା? ଯେ ଯୀଶୁଙ୍କ ସାଙ୍ଗରେ ଠିଆ ହେଇଥିବ ଆଉ ଯୀଶୁ ସେଠାରେ ପ୍ରଚାର କରୁଛନ୍ତି। ହାଲେଲୁୟା। ବେଳେ ବେଳେ କିଛି ହୁଏ ନାହିଁ କି, ବେଳେ ବେଳେ ଆମେ ସଭା ସମିତି ମାନଙ୍କୁ କାହା କାହାରିକୁ ନେଇକି ଯାଇଥାଉ ସାଙ୍ଗରେ, ସେମାନେ ଆମ ସାଙ୍ଗରେ ଷ୍ଟେଜରେ ବସିଥିବେ ଆଉ ଆମେ ପ୍ରଚାର କରୁଥିବୁ, ତାଙ୍କୁ ବହୁତ ଭଲ ଫିଲ୍ ହେଉଥାଏ। ସେମିତି କ୍ରୁଶର ଚୋର ଯୀଶୁଙ୍କ ସହିତ ପାରଦୀଶକୁ ଗଲେ ଆଉ ପାରଦୀଶରେ ଯାଇକି ସେ ପ୍ରଚାର କଲେ। ଯୀଶୁ ଖ୍ରୀଷ୍ଟ ପ୍ରଚାର କଲେ, ଚୋର ନାହିଁ, ଯୀଶୁ ଖ୍ରୀଷ୍ଟ ପ୍ରଚାର କଲେ। ପ୍ରଭୁଙ୍କ ମହାନାମର ଗୌରବ। ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେତେବେଳେ ଏଇ ଯୋଉ ବନ୍ଦୀ ଆତ୍ମା ମାନେ ଥିଲେ, ଏ ବନ୍ଦୀ ଆତ୍ମା ମାନେ ତଳେ ଥିଲେ, ପାରଦୀଶ ତଳେ ଥିଲା। କାହିଁକି ଲେଖା ଅଛି ସେ ନିଚସ୍ଥ ପୃଥିବୀକୁ ଗମନ କଲେ, ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଗଲେ। ସେତେବେଳେ ଏଇ ବନ୍ଦୀ ଆତ୍ମା ମାନେ ତଳେ ଥିଲେ, ପାରଦୀଶ ତଳେ ଥିଲା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ଯୀଶୁଖ୍ରୀଷ୍ଟ ସେଠାରେ 3 ଦିନ 3 ରାତି ପ୍ରଚାର କରିଛନ୍ତି। ଜବରଦସ୍ତ ପ୍ରଚାର। କଣ ପ୍ରଚାର କରିଥିବେ? ସେ ପ୍ରଚାରର ଥିମ୍ କଣ ଥିଲା? ସେ ପ୍ରଚାରର ବିଷୟବସ୍ତୁ କଣ ଥିଲା? ସେ ପ୍ରଚାରରେ କଣ ବୋଲି କହିଥିବେ? କିଛି ଲେଖା ଯାଇନାହିଁ, କିନ୍ତୁ ପ୍ରଚାର କଲେ। ହେଲେ କଣ ବୋଲି ପ୍ରଚାର କରିଥିବେ? ଏଇଟା ବଡ କଣ୍ଟ୍ରୋଭର୍ସିଆଲ ବିଷୟ, ବଡ ଭୟଙ୍କର ବିଷୟ, କିନ୍ତୁ ପ୍ରଚାର କଲେ। ହେଲେ ପ୍ରଚାର କାହିଁକି କରାଯାଏ? ପରିବର୍ତ୍ତନ ହେବା ପାଇଁ ପ୍ରଚାର କରାଯାଏ। ହେଲେ ଆପଣ ମାନେ ପ୍ରଶ୍ନ କରିବେ, ଆଜ୍ଞା ମରିଲା ପରେ କିଏ ପରିବର୍ତ୍ତନ ହୁଅନ୍ତି କି? ବଢିଆ ପ୍ରଶ୍ନ। ମରିଲା ପରେ ଆଉ କଣ କାହାକୁ ପ୍ରଚାର କରାଯିବ କି? କିନ୍ତୁ ଯୀଶୁଖ୍ରୀଷ୍ଟ ଗଲେ ଆଉ ପ୍ରଚାର କଲେ। ଶୁଣନ୍ତୁ, ମୃତ୍ୟୁ ପରେ ବିଚାର ବୋଲିକି ଆମେ ଏବ୍ରୀ ପୁସ୍ତକରେ ପଢୁ। ମୃତ୍ୟୁ ପରେ ଆଉ ପ୍ରଚାରର ସୁଯୋଗ ନାହିଁ। ପଢ ଏବ୍ରୀ ପୁସ୍ତକରେ କୋଉଠି ଲେଖା ଅଛି, କାଢିକି ପଢ। ମୃତ୍ୟୁ ପରେ ବିଚାର ନିରୂପିତ, 9 ଅଧ୍ୟାୟ ତହିଁର 27, 28। ମନୁଷ୍ୟମାନଙ୍କ ନିମନ୍ତେ ପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ। ମୃତ୍ୟୁ ପରେ ବିଚାର, ମୃତ୍ୟୁ ପରେ ପ୍ରଚାର ନାହିଁ। କିନ୍ତୁ ଏହି ଯେଉଁ ଲୋକମାନଙ୍କୁ ପ୍ରଚାର କରାଗଲା, ଏମାନଙ୍କୁ କାହିଁକି ପ୍ରଚାର କରାଗଲା? ଏମାନେ କେଉଁମାନେ? ଏମାନଙ୍କୁ ଯଦି ପ୍ରଚାର କରାଯାଇ ନଥାନ୍ତା ନା, ଏମାନେ ପ୍ରଭୁଙ୍କୁ ବହୁତ ଦୋଷୀ କରିଦେଇଥାନ୍ତେ। ଆଉ ପରମେଶ୍ୱର ନ୍ୟାୟବାନ, ପରମେଶ୍ୱର ଜଣକୁ ସୁଯୋଗ ନ ଦଉଣୁ କେବେ ହେଲେ ତାକୁ ନର୍କରେ ପଠାଇବେ ନାହିଁ। ମନେ ରଖିଥାନ୍ତୁ। ପ୍ରଭୁଙ୍କ ମହାନାମର ଗୌରବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଯେଉଁ ଲୋକମାନଙ୍କୁ ପ୍ରଭୁ ଯୀଶୁ ପ୍ରଚାର କଲେ, ସେମାନେ ନୋହଙ୍କ ସମୟର ଲୋକମାନେ। ସେମାନଙ୍କୁ ସୁଯୋଗ ମିଳିନଥିଲା, ସେମାନଙ୍କୁ ପ୍ରଚାର କରାଗଲା। ଆଉ ସେଠାରେ ସେମାନଙ୍କର ଆତ୍ମା ମାନେ ବନ୍ଦୀ ହୋଇକି ଥିଲେ। ଆଉ ପ୍ରଚାର କରାଗଲା ପରେ ମୋର ଅନୁମାନ ଯାହା, ବାଇବଲ ଏଥିରେ ସାଇଲେଣ୍ଟ ଅଛି, ଯୀଶୁଙ୍କର ପ୍ରଚାର କେବେ ହେଲେ ଫେଲ ହେବ ନାହିଁ। ଆଉ ସେ ପୁନରୁତ୍ଥିତ ଯୀଶୁ, ପାୱାରଫୁଲ ଯୀଶୁ, ଶୟତାନକୁ ଜୟ କରିଥିବା ପ୍ରଭୁ ଯୀଶୁ ସେଠାରେ ପ୍ରଚାର କରୁଛନ୍ତି। ଯେତେ ଲୋକ ସେ ପ୍ରଚାର ଶୁଣିଥିବେ, ଆଉ ସେ ପ୍ରଚାରରେ ସମସ୍ତ ଲୋକେ ଯୀଶୁଙ୍କର କଥାକୁ ଗ୍ରହଣ କରିଥିବେ। ତହିଁରେ କଣ ହେଲା, ସେମାନେ ଅଲରେଡି ଗୋଟିଏ ବନ୍ଧନରେ ଥିଲେ, ତେଣୁ ସେମାନଙ୍କୁ ବନ୍ଦୀ ଆତ୍ମା ବୋଲି କୁହାଗଲା। କିନ୍ତୁ ସେମାନଙ୍କୁ ପ୍ରଚାର କରାଗଲା ପରେ ସେମାନେ ଯୀଶୁଙ୍କର କଥାରେ ବିଶ୍ୱାସ କଲା ପରେ, ପ୍ରଭୁ ଯୀଶୁଙ୍କୁ ସେମାନେ ଗ୍ରହଣ କଲା ପରେ, ପ୍ରଭୁ ଯୀଶୁ ସେମାନଙ୍କୁ ନିଜ ବନ୍ଧନରେ ବାନ୍ଧିଲେ। ଆଉ କଣ କଲେ, ଏ ଯେତେ ଲୋକମାନେ ଯୀଶୁଙ୍କର ପ୍ରଚାରକୁ ଗ୍ରହଣ କଲେ, ସେ ପ୍ରଚାରରେ କଣ କଣ ଥିଲା ତାହା କହିବା ବହୁତ ମୁସ୍କିଲ। କିନ୍ତୁ ଆମେ ଅନୁମାନ କରି କହିପାରିବା ଯୀଶୁ ଖ୍ରୀଷ୍ଟ କଣ ପ୍ରଚାର କରନ୍ତି। ମତେ ବିଶ୍ୱାସ କର, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୁଁ ତୁମମାନଙ୍କୁ ଏ ବନ୍ଧନରୁ ମୁକ୍ତ କରିପାରିବି। ମୁଁ ମୃତ୍ୟୁର ବନ୍ଧନକୁ ଖଣ୍ଡନ କରି ଆସିଅଛି। ଦେଖ, ମୁଁ ମୃତ୍ୟୁଞ୍ଜୟ ଅଟେ। ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇ ଯାଇପାରିବି। ଯେତେବେଳେ ସେ ପ୍ରଚାର କରିଥିବେ, ଏଠାରୁ ଆହୁରି ବହୁତ କିଛି ପ୍ରଚାର କରିଥିବେ କହିଲେ ସେ ସମସ୍ତେ ଯୀଶୁକୁ ଗ୍ରହଣ କରନ୍ତି। ଯୀଶୁ ସେମାନଙ୍କୁ ବନ୍ଧନରୁ ମୁକ୍ତ କଲେ ଆଉ ନିଜର ସ୍ୱର୍ଗୀୟ ପ୍ରେମର ବନ୍ଧନରେ ବାନ୍ଧିଲେ ଆଉ ସେମାନଙ୍କୁ ତଳରୁ ଉଠାଇ ସେମାନଙ୍କୁ ଉର୍ଦ୍ଧ୍ୱକୁ ସେ ଆରୋହଣ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି କୁହାଗଲା ଏଫିସୀୟ ତାହାର 4 ଅଧ୍ୟାୟରେ, ସେ ବନ୍ଦୀ ମାନଙ୍କୁ ବନ୍ଦୀ କରିକି ନେଇଗଲେ। ଏଇଟା ଯୋଉମାନେ ପ୍ରଥମ ଥର ଶୁଣୁଛନ୍ତି, ସେମାନଙ୍କୁ ଟିକେ କଷ୍ଟ ଲାଗିବ ବୁଝିବା ପାଇଁ। କିନ୍ତୁ ଯୋଉମାନେ ବାରମ୍ବାର ଶୁଣିବେ, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯୋଉମାନେ ଶୁଣି ସାରିଥିବେ, ସେମାନଙ୍କୁ ତ ବହୁତ ମଜା ଆସିବ। ଆହୁରି କିଛି କିଛି ବିଷୟ ରିଫାଇନ ହେଇଯିବ, କ୍ଲିୟର ହେଇଯିବ। 4 ଅଧ୍ୟାୟ ତାହାର 8, 9। ଏଥି ନିମନ୍ତେ ଉକ୍ତ ଏଥି ନିମନ୍ତେ ଉକ୍ତ ଅଛି, ଆରୋହଣ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା ସେ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ୱାଓ! ଏଠାରେ କୁହାଗଲା ସେ ବନ୍ଦୀ ମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ଲେଖାଗଲା ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କଣ ନା ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ତା ମାନେ ପୃଥିବୀର ତଳକୁ ଯୀଶୁ କେବେ ଗଲେ? ମୃତ୍ୟୁ ପରେ ଗଲେ। ଆଉ ମୃତ୍ୟୁ ପରେ ଗଲେ, ଶୁଣନ୍ତୁ, ସେ ଗଲେ ବୋଲି କହିବାର ଅର୍ଥ ସେ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ତା ମାନେ ଅବତରଣ କରିଥିଲେ ଆଉ ସେ କଣ କଲେ? ବନ୍ଦୀ ମାନଙ୍କୁ ବନ୍ଦୀ ବାନ୍ଧି କରି ସେ ଉର୍ଦ୍ଧ୍ୱକୁ ଆରୋହଣ କଲେ। ତାହେଲେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ଅବତରଣ କରିଥିଲେ ନିଚସ୍ଥ ପାତାଳକୁ, ନିଚସ୍ଥ ପୃଥିବୀକୁ। ଆଉ ପାରଦୀଶ ସେଠାରେ ଥିଲା, ଆତ୍ମା ମାନେ ସେଠାରେ ଥିଲେ। ଆଉ ସେ ସେମାନଙ୍କୁ ନିଜ ବନ୍ଧନରେ ବାନ୍ଧିଲେ। ଆଉ ଯେତେବେଳେ ସେ ଉର୍ଦ୍ଧ୍ୱକୁ ଆରୋହଣ କଲେ, ସେ ବନ୍ଦୀ ମାନଙ୍କୁ ବନ୍ଦୀ କରି ଉର୍ଦ୍ଧ୍ୱକୁ ନେଇଗଲେ। ହାଲେଲୁୟା! ପ୍ରଭୁଙ୍କ ମହାନାମର ଗୌରବ ହଉ। ବର୍ତ୍ତମାନ ପାରଦୀଶ ତଳେ ନାହିଁ। ବର୍ତ୍ତମାନ ପାରଦୀଶ ଉର୍ଦ୍ଧ୍ୱକୁ ସିଫ୍ଟ ହେଇଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ଉର୍ଦ୍ଧ୍ୱକୁ ନେଇକି ଚାଲିଗଲେ। ତେଣୁକରି କେମିତି ପ୍ରମାଣ? ଆପଣ କହିବେ, ଆଜ୍ଞା, କେମିତି ଉର୍ଦ୍ଧ୍ୱକୁ? ହଁ, ଉର୍ଦ୍ଧ୍ୱକୁ ଚାଲିଗଲା। ଶୁଣନ୍ତୁ, ବୁଦ୍ଧିମାନ ଲୋକମାନଙ୍କୁ ବହୁତ ସହଜ ଲାଗିବ। ଯୀଶୁ କ୍ରୁଶର ଚୋରକୁ କଣ ବୋଲି କହିଲେ? କେଉଁଠାକୁ ଯିବ ଆଜି ବୋଲି କହିଲେ? ପାରଦୀଶକୁ। ଧ୍ୟାନରେ ଶୁଣୁଥିବେ। ଆଉ ଯୀଶୁ ଗଲେ କୋଉଠିକୁ? ନିଚସ୍ଥ ପୃଥିବୀକୁ। ଠିକ ଅଛି। ତାହେଲେ ପାରଦୀଶ କୋଉଠି ଥିଲା? ନିଚରେ ଥିଲା, ପୃଥିବୀର ତଳେ ଥିଲା। ଠିକ ଅଛି। ଏବେ ଚାଲନ୍ତୁ, ପାଉଲ କଣ କହୁଛନ୍ତି? ଏଇ ପାରଦୀଶକୁ ପାଉଲ କଣ ନାଁ ଦେଇଛନ୍ତି? ତୃତୀୟ ସ୍ୱର୍ଗ। ହେଲେ ମତେ କୁହନ୍ତୁ, ସ୍ୱର୍ଗ ଉପରେ ନା ତଳେ? ଉପରେ। ପାଉଲ କହିଲେ, ମୁଁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲି। ତା ମାନେ ଯୀଶୁଖ୍ରୀଷ୍ଟ ଏଇ ତୃତୀୟ ସ୍ୱର୍ଗ ବା ପାରଦୀଶ ବା ସ୍ୱର୍ଗ ଉଦ୍ୟାନ କୁହାଯାଏ, ତାହାକୁ ସେ ଯେତେବେଳେ ସେ ଉର୍ଦ୍ଧ୍ୱକୁ ଆରୋହଣ କଲେ, ତାହାକୁ ଉର୍ଦ୍ଧ୍ୱକୁ ନେଇକି ଚାଲିଗଲେ। କାହିଁକି ତଳେ ରଖିଲେ? ଇଏ ଶୈତାନ ବଡ ଧୂର୍ତ୍ତଟା। ଏ ଜମି ହଡପିବା ବୁଦ୍ଧି ୟାର। କେତେବେଳେ କାହାକୁ ହଡପି ଦେଇଥିବ, କେତେବେଳେ କଣ କରୁଥିବ, ତାର ଠିକଣା ନାହିଁ। ତେଣୁକରି ଆଦମ ହବାକୁ ଗୋଟେ ଫଳ ଖୁଆଇ ଦେଇକି ସବୁ ତା ନାଁରେ ରେଜିଷ୍ଟର କରିଦେଇଛି। ତେଣୁକରି ତା ହାତରୁ ସବୁ ଛଡେଇବା ପାଇଁ ଯୀଶୁ କହିଲେ, ଠିକ ଅଛି, ତୁ ଇଲିଗାଲ ପେପର ବନେଇକି ସବୁ ନିଜର କରିଦେଇଛୁ ପରା, ହଉ ଠିକ ଅଛି, ଆମେ ଲିଗାଲି ଫାଇଟ କରିବୁ ବୋଲି କ୍ରୁଶରେ ଯୋଉ ପିଟା ପିଟି ହେଲେ, ମୁଁ ସରଳ ଭାଷାରେ କହୁଛି। ତାର ମୁଣ୍ଡ ପିଛପିଛା କରି, ତାର ବସ୍ତ୍ର ହରଣ କରି, ତାର ଅସ୍ତ୍ର ଶସ୍ତ୍ର ଛଡାଇ, ତାକୁ ଖୋଲା ଖୋଲି ତମାସା ବନେଇ ଦେଇ, ତାକୁ ପୁରା ପରାଜୟ କରି, ମୃତ୍ୟୁ ଦ୍ଵାରା ମୃତ୍ୟୁର ଅଧିକାରୀକୁ ପରାଜୟ କରି, ବିନାଶ କରି, ସ୍ୱର୍ଗ, ପୃଥିବୀ, ପାତାଳର ଅଧିକାରୀ ହେଲେ। ମୃତ୍ୟୁ ଓ ପାତାଳର କଞ୍ଜି ତା ହାତରୁ ଛଡାଇ ନେଲେ। ହାଲେଲୁୟା! ଆଉ ଯୀଶୁ କହିଲେ, "ରେ ମୃତ୍ୟୁ, କାହିଁ ତୋର ନାଉ?" ମାନେ ମୃତ୍ୟୁକୁ ସେ ଜୟ କଲେ। ଏ ଶୈତାନର ବୁଦ୍ଧି ବଡ ଖରାପ ବୁଦ୍ଧି ଆଜ୍ଞା। ସେ ଭଲ ଲୋକ ନାହିଁ। ସେ ତା ସାଙ୍ଗରେ ବି ସାଙ୍ଗ ହୁଅନ୍ତୁ ନାହିଁ। ହେଲେ ମଧ୍ୟ କିଏ କିଏ ଫୋନ କରୁଥିବେ ଆଜ୍ଞା, ତାର କଥାରେ ଆଗେ ପଡୁଥିବେ। ତା ସାଙ୍ଗରେ ବେଶୀ ଚାଟିଂ, ମିଟିଂ, ସେଟିଂ କରନ୍ତୁ ନାହିଁ। ସେ ଭଲ ଲୋକ ନାହିଁ। ସେ ଆପଣଙ୍କର ପବିତ୍ରତାକୁ ଲୁଣ୍ଠନ କରିଦେବ। ସେ ଆପଣଙ୍କର ଶାନ୍ତିକୁ, ଖୁସିକୁ, ଆନନ୍ଦକୁ, ଆପଣଙ୍କର ଜୀବନକୁ, ଆପଣଙ୍କର ବରଦାନକୁ ସବୁ ଖାଇଯିବ ସେ। ସେ ବହୁତ ଖରାପ ଲୋକ। ତେଣୁକରି ତା ସାଙ୍ଗରେ ବହୁତ ଦୂର ମେଣ୍ଟେନ କରିକି ରଖିବେ। ଏ ହବା ଯେମିତି ଯାଇକି ଏକଲା ଏକଲା ମିଶିଲା, ସେମିତି ମିଶିବେ ନାହିଁ ଆପଣ। ହବା କଣ କଲା? ଯାଇକି ଦେଖିଲା। ଆପଣ ଦେଖୁଛନ୍ତି ନା, ବେଳେ ବେଳେ ମୋବାଇଲରେ ମଧ୍ୟ ଦେଖାଯାଉଛି, ବେଳେ ବେଳେ ଲାପଟପ ରେ, ଟିଭିରେ, ସବୁରେ ଦେଖାଯାଉଛି। ଶୈତାନ ସେମିତିକା ଦେଖେଇବ ଆଉ ଦେଖେଇ କରି ସବୁ ଲୁଟି ନେବ। ତେଣୁ ଜାଗ୍ରତ, ତା ଠାରେ ବେଶୀ ଫ୍ରେଣ୍ଡସିପ ରଖିବେ ନାହିଁ। ହେଲା, ପ୍ରଭୁଙ୍କ ମହାନାମର ଗୌରବ। ଗୋଟେ ବିଷୟ କ୍ଲିୟର ହୁଅନ୍ତୁ ଯେ ପାରଦୀଶ ତଳେ ଥିଲା, ବର୍ତ୍ତମାନ କୋଉଠି ଅଛି? ଉପରେ। ଯୀଶୁ ତଳକୁ ଯାଇଥିଲେ, ଚୋରକୁ ନେଇ ଅବତରଣ କରିଥିଲେ, କହିଲେ, "ମୋ ସହିତ ପାରଦୀଶକୁ ଯିବ।" ପାରଦୀଶ ତଳେ ଥିଲା, କିନ୍ତୁ ପାଉଲ କୋଉଠି ଦେଖୁଛନ୍ତି? ପାରଦୀଶ ଉର୍ଦ୍ଧ୍ୱରେ ଦେଖୁଛନ୍ତି। Praise the Lord. ଏବେ ମନେକର ଆମର ମୃତ୍ୟୁ ହେଇଯିବ, ଆମେ କୋଉଠିକୁ ଯିବା? ତଳକୁ ଯିବା ନାହିଁ, ଆମେ ଉର୍ଦ୍ଧ୍ୱକୁ ଯିବା। ପାଉଲ ଉର୍ଦ୍ଧ୍ୱକୁ ଗଲେ, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲେ। ଫର୍ଷ୍ଟ, ସେକେଣ୍ଡ ପାର କରିକି ଥର୍ଡ, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲେ। ତେଣୁକରି ମତେ ଗୋଟେ କଥା ମନେ ପଡୁଛି, ବୋଧେ ହିତୋପଦେଶ 25 ଅଧ୍ୟାୟରେ। କାହିଁକି ସ୍ୱର୍ଗ କୋଉଠି? ଉପରେ, ଆଉ ପୃଥିବୀ ତଳେ। ହିତୋପଦେଶ 25ରେ ପଢ ଟିକେ। 3। ଉଚ୍ଚତା ହେତୁ ସ୍ୱର୍ଗ ଓ ଗଭୀରତା ହେତୁ ପୃଥିବୀ, ଆଉ ରାଜାମାନଙ୍କ ହୃଦୟ ବୋଧାଗମ୍ୟ। ଉଚ୍ଚତାରେ ସ୍ୱର୍ଗ, ତୃତୀୟ ସ୍ୱର୍ଗ ବୋଲି କହିଲେ ଉଚ୍ଚ ସ୍ଥାନ, ଉର୍ଦ୍ଧସ୍ଥ ସ୍ଥାନ। ତେଣୁକରି ସ୍ୱର୍ଗ ତଳେ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଏହି ଯେଉଁ ପାରଦୀଶ ତିନି ଗୋଟି ନାଁରେ ଥିଲା ଯେତେବେଳେ ତଳେ ଥିଲା। କଣ? ତଳେ ଯେତେବେଳେ ଥିଲା, ଅବ୍ରାହମଙ୍କ କୋଳ ନାଁରେ ଥିଲା, ପାରଦୀଶ ନାଁରେ ଥିଲା, ଆଉ ସ୍ୱର୍ଗ ଉଦ୍ୟାନ ନାଁରେ ଥିଲା, ହେଭେନ୍ସ ଗାର୍ଡେନ ନାଁରେ ଥିଲା। କିନ୍ତୁ ଯେତେବେଳେ ତାହା ଉର୍ଦ୍ଧ୍ୱକୁ ନୀତ ହେଇଗଲା, ତାହାକୁ ତୃତୀୟ ସ୍ୱର୍ଗର ନାମ ମଧ୍ୟ ଦିଆଗଲା। ଯେହେତୁ ବର୍ତ୍ତମାନ ତାହା ଉର୍ଦ୍ଧ୍ୱରେ ଅଛି, ସ୍ୱର୍ଗରେ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁକରି ପାରଦୀଶ ସମ୍ବନ୍ଧରେ ମୁଁ ଆଶା କରୁଅଛି ଆପଣ ମାନଙ୍କର ସନ୍ଦେହ କ୍ଲିୟର ହେଇଥିବ କି କୋଉଠି ଅଛି ସେଇଟା। ତାହା ତଳେ ଥିଲା, ବର୍ତ୍ତମାନ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ତାହା ଉର୍ଦ୍ଧ୍ୱରେ ଅଛି। ହାଲେଲୁୟା! ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ବରଣ କରୁ କରୁ ପାରଦୀଶକୁ ଗଲେ। ପୁନରୁତ୍ଥାନ ପରେ ସେ ପିତାଙ୍କ ନିକଟକୁ ଗଲେ। ପିତାଙ୍କ ନିକଟକୁ ଯାଇକି ଆସିଲା ପରେ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ମନେ ରଖିବେ, କିନ୍ତୁ ପୁନରୁତ୍ଥାନ ହେଉ ହେଉ ଆମର ସେ ମରିୟମ ଦିଦି, ସେ ଦିଦି ବଡ ପ୍ରେମିକା ଦିଦି, ମଗଦଲିନୀ ମରିୟମ, ମଗଦଲା ଗ୍ରାମର ସେ ଦିଦି, ସେ ନାନୀଟା ବେଶୀ ଯୀଶୁଙ୍କୁ ପ୍ରେମ କରୁଥିଲା। ଆଉ ସେ ଦିଦି ଏତେ ଯୀଶୁଙ୍କୁ ପ୍ରେମ କରୁଥିଲା ଯେ ଏ ଭାଇନା ମାନେ, ନନା ମାନେ ଯୀଶୁଙ୍କ କବରକୁ ଯାଇନାହାନ୍ତି। ଏମାନେ ଖାଲି ସ୍ୱାର୍ଥ ପାଇଁ ଯୀଶୁଙ୍କ ପଛରେ ପଛରେ ହଉଥିଲେ। ଆଉ ମାନେ ସ୍ୱାର୍ଥ ବି ଥିଲା ଟିକେ ଟିକେ। ପ୍ରଭୁଙ୍କୁ ପ୍ରେମ କରି ହିଁ ବାହାରିଥିଲେ ଯେ, ହେଲେ ବେଳେ ବେଳେ ସମସ୍ୟା ଆସିଲେ ପ୍ରେମ ଥଣ୍ଡା ପଡିଯାଏ ନାହିଁ? ପରୀକ୍ଷା ଆସିଲାରୁ ପ୍ରେମ ଥଣ୍ଡା ପଡିଗଲା। ପିତର କହିଲେ, "ମୁଁ ମାଛ ଧରିବାକୁ ଯିବି।" ଆମର ମରିୟମ ଦିଦି ଭାବିଥିବ, "ତୁ ଯୀଶୁ ଶିଷ୍ୟ, ପ୍ରଧାନ ଶିଷ୍ୟ କରିଥିଲେ ରେ ବୁଢା, ତୁ ମାଛ ଧରିବାକୁ ପଳେଇବୁ, ଏଇଟା କଣ ଠିକ କି?" ଏମାନେ ସମସ୍ତେ ଯୀଶୁଙ୍କୁ ଛାଡିଦେଲେ। ସମସ୍ତେ ଯୀଶୁଙ୍କୁ ଛାଡିକି ପଳେଇଲେ। ଜଣେ ତ ବିକିଦେଲା, ଆଉ ସବୁ କଥାର ଗୋବର୍ଦ୍ଧନ ତ ସିଏ ଅଟେ। ଯୀଶୁଙ୍କୁ ବିକିଦେଲା, ଏମାନେ ମାଛ ଧରିବାକୁ ପଳେଇଲେ। ଜଣେ ଦିଦି ମରିୟମ, ମଗଦଲିନୀ ମରିୟମ, ସେ ଯୀଶୁଙ୍କୁ ଏତେ ପ୍ରେମ କରୁଥିଲା, ସେ କହିଲା, "ମୋ ଯୀଶୁ ମରିଗଲେ ମଧ୍ୟ ମୁଁ ତାଙ୍କ କବରକୁ ଯିବି।" ଆଉ ସେ ଆସିଲା, ଦେଖିଲା କବର ଖୋଲା ପଡିଛି ଆଉ ଶବ ନାହିଁ। ସେ ପୁରା ଛାନିଆ ବାନିଆ ହେଇକି ଯୋଉ କାନ୍ଦ ବୋବାଳ ହେଇକି କାନ୍ଦୁଛି, "ମୋ ଯୀଶୁ କୁଆଡେ ଗଲେ? ମୋ ଯୀଶୁ କୁଆଡେ ଗଲେ? କିଏ ନେଇଗଲେ?" ଏତେ ପ୍ରେମ କରୁଥିଲା। ଶୁଣନ୍ତୁ, ସେତିକି ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇ ପିତାଙ୍କ ନିକଟକୁ ଯିବାର ପାଇଁ ପ୍ରସ୍ତୁତ ଥିଲେ। ପିତାଙ୍କ ନିକଟକୁ ଯିବା ପାଇଁ ଗୋଟିଏ କାମ ପାଇଁ ସେ ଥିଲେ। ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ଦୁଇଥର ପିତାଙ୍କ ନିକଟକୁ ଯାଇଛନ୍ତି। ନମ୍ବର 1, ପୁନରୁତ୍ଥାନ ପରେ। ନମ୍ବର 2, ପୁନରୁତ୍ଥାନର 40 ଦିନ ପରେ। 40 ଦିନ ପରେ ପିତାଙ୍କ ନିକଟକୁ ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। କିନ୍ତୁ ପୁନରୁତ୍ଥାନ ଦିନ ସେ ଯାଇକି ଦକ୍ଷିଣ ପାର୍ଶ୍ୱରେ ବସି ନାହାନ୍ତି। ଯେଉଁଦିନ ସେ ପୁନରୁତ୍ଥିତ ହେଲେ, ସେଦିନ ସେ ଉତ୍ଥିତ ହେଲେ ଆଉ ଏକ ମହାଯାଜକର ସେବା କରିବାର ତାଙ୍କର ଥିଲା। ମହାଯାଜକର ସେବା କଣ କରିବାର ଥିଲା, ଟିକେ ଆପଣ ମାନଙ୍କର ଧାରଣା ନିମନ୍ତେ ମୁଁ କହିଦେବାକୁ ଚାହେଁ। ଏବ୍ରିୟ ପୁସ୍ତକ ବାହାର କରନ୍ତୁ ଆଉ ଜଣେ ଲେବିୟ 16 ଅଧ୍ୟାୟ ବାହାର କରନ୍ତୁ। ଦୁଇ ଜଣ ଝିଅ ଆଜି ପୁରା କମ୍ପିଟିସନ ରେ ପଡୁଛନ୍ତି, ଜଣେ ଜଣକୁ ଓଭରଟେକ୍ କରୁଛି। ଟିକେ ଓଭରଟେକ୍ ନ କରିକି ଜଣକୁ ଛାଡି ଦିଅନ୍ତୁ, ଆଉ ଜଣେ ପଢନ୍ତୁ। ଏବ୍ରୀ 9 ଅଧ୍ୟାୟରେ 11 ପଦରୁ ତାର 12 ପଢ ଟିକେ, 11, 12। କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥର ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଶୁଣନ୍ତୁ ଭାଇ ଭଉଣୀ ମାନେ, ଏଠାରେ ଲେଖାଗଲା, ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ମହାଯାଜକୀୟ କର୍ମ କ୍ରୁଶରେ ସମ୍ପାଦନ କଲେ। ସୃଷ୍ଟିରୁ ଭିନ୍ନ, ମାନେ ଏ ଦୁନିଆର ମହାଯାଜକ ପରି ନୁହଁ, ଏ ଦୁନିଆର ତମ୍ବୁ ପରି ନୁହଁ, ସୃଷ୍ଟିରୁ ଭିନ୍ନ, ଅହସ୍ତକୃତ, ଯୋଉଟାକୁ ହାତରେ ତିଆରି କରାଯାଇ ନାହିଁ, ସେପରି ଗୋଟିଏ ମହାନ ଆଉ ଶ୍ରେଷ୍ଠ ତମ୍ବୁ। ଶ୍ରେଷ୍ଠ ତମ୍ବୁ, ତାମାନେ ପୃଥିବୀରେ ଗୋଟିଏ ତମ୍ବୁ ଥିଲା ଯାହାକି ମୋଶା ତିଆରି କରିଥିଲେ। ତାମାନେ ଗୋଟିଏ ତମ୍ବୁ ସ୍ୱର୍ଗରେ ଅଛି ଆଉ ସେ ତମ୍ବୁକୁ ମଣିଷର ହସ୍ତ ତିଆରି କରିନାହିଁ ଆଉ ସେ ତମ୍ବୁ ମହତ୍ ଅଟେ ବୋଲି ଏବ୍ରିୟ ଲେଖକ ଲେଖୁଛନ୍ତି ଆଉ ସେ ତମ୍ବୁ ଶ୍ରେଷ୍ଠତର ବୋଲି କହୁଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟ ମହାଯାଜକ ଭାବରେ କଣ କଲେ? ସେ ତମ୍ବୁରେ ପ୍ରବେଶ କଲେ। ଧ୍ୟାନରେ ଶୁଣିବେ। ଆଉ କାହାର ରକ୍ତ ନେଇକି ଗଲେ? ଛାଗ ରକ୍ତ ନେଇନାହାନ୍ତି, ଗୋବତ୍ସ ରକ୍ତ ନେଇନାହାନ୍ତି। 12ରେ କୁହାଗଲା, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ। ହାଲେଲୁୟା! ଆପଣାର ରକ୍ତ ଘେନିକି ଗଲେ। ତାମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲା ପରେ ଈଶ୍ୱରଙ୍କ ମେଷ ଶାବକ ଭାବରେ ବଳିଦାନ ହେଲେ ଆଉ ତାଙ୍କର ରକ୍ତ ବହାଗଲା। ଆଉ ସେ ଯେତେବେଳେ ପୁନରୁତ୍ଥିତ ହେଲେ, ଲିସନ କେୟାରଫୁଲି, ସେ ପୁନରୁତ୍ଥିତ ହେଲା ପରେ ସେ ମହାଯାଜକ ହେଲେ। କାହିଁକି ଏବ୍ରିୟ 5 ଅଧ୍ୟାୟରେ ଲେଖା ଅଛି, "ତୁମ୍ଭେ ଆମ୍ଭର ପୁତ୍ର, ଆମ୍ଭେ ତୁମକୁ ଜନ୍ମ ଦେଲୁ। ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଲୁ।" 5 ଅଧ୍ୟାୟ 1ରୁ ଯଦି ଆପଣ ମାନେ 10 ଯାଏ ପଢିବେ, ଏହା ମୁଁ ଥରେ ବୋଧେ କହିଅଛି, ଯେତେବେଳେ ଜଣେ ମହାଯାଜକ ହୁଅନ୍ତି, ସେ ଅନେକଙ୍କ ନିମନ୍ତେ, ଆପଣା ନିମନ୍ତେ ପ୍ରାୟଶ୍ଚିତ କରନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦୁଃଖ ଭୋଗ କଲେ ଆଉ କ୍ରୁଶାର୍ପିତ ହେଲେ, ପୁନରୁତ୍ଥିତ ହେଲେ, ଆଉ ସେ ତାଙ୍କ ବିଷୟରେ ଏଇ ଭାବବାଣୀ ସଫଳ ହେଲା, "ତୁମ୍ଭେ ଆମ୍ଭର ପୁତ୍ର, ଆମ୍ଭେ ତୁମକୁ ଜନ୍ମ ଦେଲୁ।" ତାମାନେ ଏହା ଏକ ସ୍ୱତନ୍ତ୍ର ପ୍ରକାରର ଜନ୍ମ ଅଟେ। ଏହା ମହାଯାଜକୀୟ ପଦର ମିନିଷ୍ଟ୍ରି ଅଟେ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ ମହାଯାଜକ ଭାବରେ ଠିଆ ହେଲେ ଆଉ। ସେ ମହାଯାଜକ ଭାବରେ ଯଦି ଠିଆ ହେଲେ, ତାହେଲେ ଏ ଦୁନିଆର ତମ୍ବୁକୁ ତ ଯାଜକ ମାନେ କବ୍ଜା କରିଛନ୍ତି। ମଣିଷ ଯାଜକ ମାନେ, ମାନବ ଯାଜକ ମାନେ, ହାରଣଙ୍କ ବଂଶର ଲୋକମାନେ। ତେଣୁ ଏ ଜଗତରେ ଥିବା ତମ୍ବୁ ଭିତରେ ସେ ଯାଇନାହାନ୍ତି। ସ୍ୱର୍ଗରେ ଗୋଟେ ତମ୍ବୁ ଅଛି ଆଉ ସେଇ ତମ୍ବୁର ସେ ମହାଯାଜକ ଭାବରେ ଆପଣାର ରକ୍ତ ନେଲେ ଆଉ ଅତି ପବିତ୍ର ସ୍ଥାନରେ ପ୍ରବେଶ କଲେ। ହାଲେଲୁୟା। ଏ ସୃଷ୍ଟିର ତମ୍ବୁ ନୁହଁ ବୋଲି କୁହାଗଲା। ତାମାନେ ସ୍ୱର୍ଗରେ ଗୋଟିଏ ତମ୍ବୁ ଅଛି। ତେଣୁ ସେଇ ତମ୍ବୁ କଥା ହିଁ ପରମେଶ୍ୱର ମୋଶାକୁ କହିଲେ, ଆମେ ତୁମକୁ ଯାହା ଦେଖାଉଅଛୁ ତାହା ଦେଖ, ସାବଧାନ, ତଦନୁସାରେ ତିଆରି କର। ତାମାନେ ସ୍ୱର୍ଗରେ ଗୋଟିଏ ମହାପବିତ୍ର ସ୍ଥାନ, ଗୋଟିଏ ପବିତ୍ର ସ୍ଥାନ, ଗୋଟିଏ ପ୍ରାଙ୍ଗଣ ଅଛି। ଆଉ ସ୍ୱର୍ଗର ତମ୍ବୁ ଭିତରକୁ ଯିବାର ଦରକାର ଥିଲା ଯୀଶୁଙ୍କୁ। ମନେ ରଖିବେ, ପାଠକ ମାନଙ୍କ ପାଇଁ, ବୁଦ୍ଧିମାନ ମାନଙ୍କ ପାଇଁ ଗୋଟେ ସୁନ୍ଦର କଥା। ଯେତେବେଳେ ଯୀଶୁ କ୍ରୁଶରେ ବଳି ହଉଥିଲେ, ସେ ମେଷ ଶାବକ ଥିଲେ। ଓକେ, ସେ ମେଷ ଶାବକ ଥିଲେ। ହେଲେ ମେଷ ଶାବକକୁ ବଳି କିଏ କରନ୍ତି? ମହାଯାଜକ। ଯେତେବେଳେ ଯୀଶୁ କ୍ରୁଶରେ ବଳି ହଉଥିଲେ, ଈଶ୍ୱରଙ୍କର ମେଷ ଶାବକ ଭାବରେ ବଳି ହେଲା ବେଳକୁ ପବିତ୍ର ଆତ୍ମା ମହାଯାଜକ ଭାବରେ ତାଙ୍କୁ ବଳି କରୁଛନ୍ତି। ମଲକିସେଦକ, ପବିତ୍ର ଆତ୍ମା। ତଳେ ଲେଖା ଅଛି 14 ପଦରେ, 9ର 14 ପଦରେ ଟିକେ ପଢ। ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଯୀଶୁ କାହା ଦ୍ୱାରା ଆପଣାକୁ ବଳି ସ୍ୱରୂପେ ଉତ୍ସର୍ଗ କଲେ? ଆତ୍ମାଙ୍କ ଦ୍ୱାରା। ତା ମାନେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ମହାଯାଜକ ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଏକ ବଳି, ମେଷ ଶାବକକୁ ଯେପରି ଉତ୍ସର୍ଗ କରାଯାଏ, ସେହିପରି ଭାବରେ ପବିତ୍ର ଆତ୍ମା ତାହାଙ୍କୁ ଉତ୍ସର୍ଗ କଲେ। କିନ୍ତୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସେ ମହାଯାଜକ ହଉଛନ୍ତି। Praise the Lord. ସେ ପୁନରୁତ୍ଥାନର ପୁତ୍ର ହଉଛନ୍ତି, ସେ ମୃତ୍ୟୁଞ୍ଜୟ ପୁତ୍ର ହଉଛନ୍ତି। ଲେଖା ଅଛି ଲୁକରେ, ସେ ପୁନରୁତ୍ଥାନର ସନ୍ତାନ। ତେଣୁ କୁହାଗଲା, ତୁମ୍ଭେ ଆମର ପୁତ୍ର, ଆମେ ତୁମକୁ ଆଜି ଜନ୍ମ ଦେଲୁ। ଆଉ ଏ ମହାଯାଜକ ହେଲା ପରେ ଯୀଶୁଙ୍କୁ ଏଇ ପ୍ରକାରରେ ସମ୍ବୋଧନ କରାଗଲା। ହେଲେ ମହାଯାଜକ ହେଲେ ମାନେ ଦୁନିଆର ମହାଯାଜକ ତ ନୁହନ୍ତି, ସେ ସ୍ୱର୍ଗୀୟ ତମ୍ବୁର ମହାଯାଜକ ହେଲେ। ଆଉ ସେ କଣ କଲେ? ଆପଣା ରକ୍ତକୁ ନେଇକି ଯାଉଛନ୍ତି। ହେଲେ ମତେ କୁହନ୍ତୁ, ଆପଣା ରକ୍ତକୁ ଘେନି, ଲେଖା ଅଛି ଏକାଥରକେ, 9ର 12ରେ, ଏକାଥରକେ, ୱାନ୍ସ ଫର ଅଲ୍। ପୁରାତନ ନିୟମରେ ମହାଯାଜକ ମାନେ ବର୍ଷକୁ ଥରେ, ବର୍ଷକୁ ଥରେ, ବର୍ଷକୁ ଥରେ, ବର୍ଷକୁ ଥରେ ରକ୍ତ ନେଇକି ଯାଉଥିଲେ। କିନ୍ତୁ ଏଠାରେ କଣ କୁହାଗଲା? ଏକାଥରକେ। ହାଲେଲୁୟା। ଆଉ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ମେଷ ଶାବକ ଉତ୍ସର୍ଗ କରିବା ଦରକାର ନାହିଁ। Once for ever, once for all. ତାମାନେ ଯୀଶୁ ଖ୍ରୀଷ୍ଟ ଗୋଟିଏ ବଳିଦାନ କଲେ, ତା ସମସ୍ତଙ୍କ ପାଇଁ, ସାରା ଜୀବନ ପାଇଁ, ଯୁଗ ଯୁଗ ପାଇଁ ସେ ବଳିଦାନ ଯଥେଷ୍ଟ ଥିଲା, ୱାନ୍ସ ଫର ଏଭର। ଆଉ ସେ ଏକାଥରକେ ଆପଣାର ରକ୍ତ ନେଲେ। ଏକାଥରକେ। ବାରମ୍ବାର ରକ୍ତ ନେଇକି ଯାଉଥିଲେ ପୁରାତନ ନିୟମର ଯାଜକ ମାନେ। ଏବ୍ରୀୟ 10 ଅଧ୍ୟାୟର 1-2 ଯଦି ପଢିବେ, ବର୍ଷକୁ ଥରେ ଯାଜକ ମାନେ ମେଷର, ବୃଷର, ଛାଗର ରକ୍ତ ନେଇକି ଯାଉଥିଲେ ମହାପବିତ୍ର ସ୍ଥାନକୁ। ଲେବୀୟ 16 ଅଧ୍ୟାୟକୁ ଘରେ ପଢନ୍ତୁ, ଆଜି ପଢିବାର ସମୟ ନାହିଁ। ଆଉ ଏକାଥରକେ ଯୀଶୁ କଣ କଲେ କି ଯୁଗ ଯୁଗ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ, ମାନବ ଅଛନ୍ତି, ସମସ୍ତଙ୍କ ନିମନ୍ତେ ଥରେ ସେ ନିଜ ରକ୍ତକୁ ନେଇକି ଯାଉଛନ୍ତି। ଯେଉଁ ରକ୍ତରେ କି ଲୋକେ ପରିତ୍ରାଣ ପାଇବେ, ଯେଉଁ ରକ୍ତରେ କି ଶୟତାନ ଦଳିତ ହେବ, ଯେଉଁ ରକ୍ତରେ କି ରୋଗ ସୁସ୍ଥ ହେବ, ଯେଉଁ ରକ୍ତ କି ଆମକୁ ସୁରକ୍ଷା କରିବ, ଯେଉଁ ରକ୍ତରେ କି ଶାନ୍ତି ଅଛି ଏଫିସୀୟ 2 ଅନୁସାରେ, ଯେଉଁ ରକ୍ତରେ କି ଆମକୁ ବିଜୟ ଅଛି ପ୍ରକାଶିତ 12ର 11-12 ଅନୁସାରେ, ଯେଉଁ ରକ୍ତ କି ପାପ କ୍ଷମା କରେ ଏଫିସୀୟ 1:7 ଅନୁସାରେ, ଯେଉଁ ରକ୍ତ କି ଆମକୁ ପରିଷ୍କାର କରେ ପ୍ରଥମ ଯୋହନ 1:7-9 ଅନୁସାରେ, ଯେଉଁ ରକ୍ତ କି ଆମକୁ ଶୁଚି କରେ ପ୍ରଥମ ପିତର 1 ତାର 18-19 ଅନୁସାରେ, ଆମକୁ ସେ ରକ୍ତ ମୁକ୍ତ କରେ, ଯୋଉ ରକ୍ତ କି ମଣ୍ଡଳୀକୁ କିଣି ଦିଏ, ତାଙ୍କ ରକ୍ତରେ କ୍ରୀତ ମଣ୍ଡଳୀ, ଯୋଉ ରକ୍ତ କି ଆମକୁ ଜୀବନ ଦିଏ। ଏ ରକ୍ତରେ ଜୀବନ ଅଛି, ଏ ରକ୍ତରେ ସୁସ୍ଥତା ଅଛି, ଏ ରକ୍ତରେ ବିଜୟ ଅଛି, ଏ ରକ୍ତରେ ଶାନ୍ତି ଅଛି, ଏ ରକ୍ତରେ ପରିତ୍ରାଣ ଅଛି। ହାଲେଲୁୟା। ମହାଯାଜକ ଭାବରେ ଏ ରକ୍ତକୁ ନେଇକି ସେ ଯାଉଛନ୍ତି। ଶୁଣନ୍ତୁ ଆଜ୍ଞା, ଛୋଟ କାମ କି? ଛୋଟ କାମ ନାହିଁ। ହେଲେ ରକ୍ତ ନେଇକି ଗଲା ବେଳକୁ ଆପଣଙ୍କୁ ମତେ ଲେବୀୟ ପୁସ୍ତକ ପଢେଇବାକୁ ହିଁ ପଡିବ। କାହିଁକି ଯୀଶୁ ମରିୟମକୁ କହିଲେ, ମତେ ଧର ନାହିଁ, ନହେଲେ ଆପଣ ବୁଝିପାରିବେ ଲେଦୁ। ବାହାର କରନ୍ତୁ ଲେବୀୟ ତାର 16 ଅଧ୍ୟାୟ। କଣ ହଉଥିଲା? ଏ 16 ଅଧ୍ୟାୟଟା ପୁରା ପଢିବେ, ଏବେ ପୁରା ପଢେଇବି ନାହିଁ। କିନ୍ତୁ ଯେତେବେଳେ ମହାଯାଜକ ବଳିଦାନ ନିମନ୍ତେ ଯାଆନ୍ତି, ସେ ଗଲା ବେଳକୁ ସେ କାହା ସହିତ କଥାବାର୍ତ୍ତା ବା ସାକ୍ଷାତ ବା ସ୍ପର୍ଶ ସେ କରିବେ ନାହିଁ। ପଢନ୍ତୁ ତାହାର 16:17। ପୁଣି ଇସ୍ରାଏଲ ସନ୍ତାନଗଣ ଔଷସ ଓ ସେମାନଙ୍କ ଅଧର୍ମ, ଅର୍ଥାତ୍ ସେମାନଙ୍କର ସମସ୍ତ ପାପ ସକାଶେ ସେ ପବିତ୍ର ସ୍ଥାନ ନିମନ୍ତେ ପ୍ରାୟଶ୍ଚିତ କରିବ। ସେମାନଙ୍କ ଔଷସ ମଧ୍ୟରେ ସେମାନଙ୍କ ସହିତ ବାସ କରଇ ଯେଉଁ ସମାଗମ ତମ୍ବୁ, ତାହା ନିମନ୍ତେ ସେହି ପ୍ରକାର କରିବ। ଆଉ ସେ ପ୍ରାୟଶ୍ଚିତ କରିବା ନିମନ୍ତେ ପବିତ୍ର ସ୍ଥାନରେ ପ୍ରବେଶ କରିବା ପର୍ଯ୍ୟନ୍ତ ବାହାର ହୋଇନାହିଁ। ପୁଣି ଆପଣା ନିମନ୍ତେ ଓ ଆପଣା ଘର ନିମନ୍ତେ ଓ ଇସ୍ରାଏଲର ସମସ୍ତ ସମାଜ ନିମନ୍ତେ ପ୍ରାୟଶ୍ଚିତ କରିନାହିଁ, ସେ ପର୍ଯ୍ୟନ୍ତ ସମାଗମ ତମ୍ବୁରେ କୌଣସି ମନୁଷ୍ୟ ରହିବ ନାହିଁ। ଯେ ପର୍ଯ୍ୟନ୍ତ ମହାଯାଜକ ପ୍ରାୟଶ୍ଚିତର ରକ୍ତ ନେଇକି ମହାପବିତ୍ର ସ୍ଥାନରେ ଲୋକମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ କରିକି ଫେରି ଆସିନାହାନ୍ତି, ଏଇ ବଳିଦାନ କରିକି ରକ୍ତ ନେଇକି ମହାପବିତ୍ର ସ୍ଥାନରେ ଯାଇକି ପ୍ରାୟଶ୍ଚିତ କରିକି ଫେରି ଆସିବା ଭିତରେ କୌଣସି ମନୁଷ୍ୟ ପାଖରେ ରହିବେ ନାହିଁ, କୌଣସି ମନୁଷ୍ୟ ତମ୍ବୁରେ ରହିବ ନାହିଁ ଲେଖା ଅଛି। କିନ୍ତୁ ବାକି ସମୟ ମାନଙ୍କରେ ତମ୍ବୁରେ ଲୋକ ରହୁଥିଲେ, ଲେବୀୟ ରହୁଥିଲେ, ଯାଜକ ମାନେ ରହୁଥିଲେ, ତମ୍ବୁର ସେବାକାରିଣୀ ସ୍ତ୍ରୀ ମାନେ ତମ୍ବୁ ଦ୍ୱାର ନିକଟରେ ରହୁଥିଲେ। ଯେପରି ଆମେ ଦେଖୁ, ତମ୍ବୁ ଭିତରେ ସାମୁଏଲ ଶୟନ କରୁଥିଲେ। କିନ୍ତୁ ଯେଉଁ ଦିନ ଏ ମହାପବିତ୍ର ସ୍ଥାନରେ ରକ୍ତ ନେଇକି ପ୍ରାୟଶ୍ଚିତ କରିବାର ଦିନ, ସେଦିନ ତମ୍ବୁରୁ ସମସ୍ତଙ୍କୁ ବାହାର କରାଯିବ। କାହିଁକି? ସେଦିନ ପରମେଶ୍ୱର ସ୍ୱୟଂ ମହାପବିତ୍ର ସ୍ଥାନରେ ଥିବେ ଆଉ ସେ ତମ୍ବୁ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଠାରୁ ପୃଥକ ହେଇକି ରହିବ। ତେଣୁ ସେଦିନ ମହାଯାଜକ କାହାରିକୁ ଛୁଇଁବେ ନାହିଁ। କାଳେ କିଏ ପାପୀ ଲୋକ ଥିବ, ତାର ପାପ ଯଦି ୟାଙ୍କ ସହଭାଗିତାରେ ଆସିବ, ୟାଙ୍କ ପାଇଁ ବିପଦ ହେଇପାରେ। ଏଣୁ ଏ ମହାପବିତ୍ର ସେବା କରୁଛନ୍ତି, ସେଦିନ ମହାପବିତ୍ର ସ୍ଥାନକୁ ଯାଉଛନ୍ତି, ପରମେଶ୍ୱରଙ୍କୁ ସାକ୍ଷାତ କରିବେ। ସେଦିନ ଯଦି ୟାଙ୍କ ଠାରେ ଟିକେ ବି ପାପ ରହିଯିବ, ସେଠାରୁ ସେ ଫେରି ଆସିପାରିବେ ନାହିଁ, ମରିଯିବେ। ଏଣୁ କରି ଅତି ପବିତ୍ର କରି ଧରି ରଖିବା ପାଇଁ ମହାଯାଜକ ମାନେ ସେଦିନ କୌଣସି ମଣିଷକୁ ଏଲାଉ କରୁନଥିଲେ ତମ୍ବୁ ଭିତରେ। କାହାକୁ ଛୁଇଁବା କଥା ତ ଦୂରର କଥା। ହାଲେଲୁୟା। ଏବେ ଶୁଣନ୍ତୁ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଏବେ ଆପଣାର ରକ୍ତ, ସେ ଯେ କ୍ରୁଶରେ ମେଷ ଶାବକ ଭାବରେ ବଳି ହେଲେ, ସେ ରକ୍ତକୁ ନେଇ ପିତାଙ୍କ ନିକଟକୁ କିଏ ନେଇକି ଯିବ? ଏବେ ସେ ନିଜେ ମହାଯାଜକ ହେଇକି ଯିବେ। ତେଣୁକରି ସେ ସମୟରେ କେହି ତାଙ୍କୁ ଛୁଇଁବାର ନିୟମ ନାହିଁ, କେହି ତାଙ୍କୁ ଧରି ପାରିବେ ନାହିଁ। ତେଣୁକରି ସେ ସମୟରେ ଏ ମଗଦଲିନୀ ମରିୟମ ଦିଦି ଏତେ କାନ୍ଦୁଥିଲା, ଏତେ ପ୍ରେମ କରିକି କାନ୍ଦୁଛି। ପ୍ରଭୁ ଯୀଶୁ ଦେଖିଲେ, ହାଇରେ ମୋ ଝିଅଟା, ମୋ ସୁନା ପିଲାଟା ଏତେ କାନ୍ଦୁଛି, କିନ୍ତୁ ଏ ସମୟରେ ତ ତାକୁ ଛୁଇଁବାର ଅନୁମତି ନାହିଁ। କିନ୍ତୁ ଇଏ ତ କାନ୍ଦି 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 ଅବସ୍ଥା ଖରାପ ହେଲାଣି, କାଳେ ଇଏ କାନ୍ଦି କାନ୍ଦିକି ଆହୁରି କଣ ଦୁର୍ବଳ ପଡିଯିବ। ତେଣୁ ସେଇ ସମୟରେ ପ୍ରଭୁ ଅତି ପବିତ୍ର ସେବାରେ ଥିଲା ବେଳକୁ ମଧ୍ୟ ତାର କାନ୍ଦକୁ ସହି ନ ପାରି ତାକୁ ଆସିକି ଟିକେ ସାନ୍ତ୍ୱନା ଦେଲେ। ହାଲେଲୁୟା। ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତର ପରିତ୍ରାଣ ଯୋଉ ରକ୍ତରେ ଅଛି, ସେ ରକ୍ତ ନେଇକି ଯାଉଛନ୍ତି, ସମଗ୍ର ଜଗତର ଶାନ୍ତି ଯୋଉ ରକ୍ତରେ ଅଛି, ମୁକ୍ତି ଯୋଉ ରକ୍ତରେ ଅଛି, ପାପ କ୍ଷମା ଯୋଉ ରକ୍ତରେ ଅଛି, ଜୀବନ ଯୋଉ ରକ୍ତରେ ଅଛି, ବିଜୟ ଯୋଉ ରକ୍ତରେ ଅଛି, ଯୋଉ ରକ୍ତକୁ ଦେଖିଲେ ଶୈତାନ ହାରିଯିବ, ଏଇପରି ବିଜୟ ଯୋଉ ରକ୍ତରେ ଅଛି, ସେଇ ରକ୍ତକୁ ନେଇକି ଯାଉଛନ୍ତି। ମାନେ କେତେ ବଡ ମିନିଷ୍ଟ୍ରି! ଏତେ ବଡ ମିନିଷ୍ଟ୍ରି କଲା ବେଳେ ମଧ୍ୟ ଗୋଟିଏ ସ୍ତ୍ରୀର କାନ୍ଦକୁ ଦେଖି ସେ ସବୁ ଛାଡିକି ଆସିଗଲେ। ତାମାନେ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦୁର୍ବଳତା ହଉଛି ମନୁଷ୍ୟର ଅଶ୍ରୁ। ଆପଣ ଯଦି କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ପ୍ରଭୁ ସବୁ ଛାଡିକି ଆସିଯିବେ ଆପଣଙ୍କର ଅଶ୍ରୁକୁ ପୋଛିବା ପାଇଁ। ମନୁଷ୍ୟର ଅଶ୍ରୁକୁ ଦେଖି ସେ ନୀରବ ରହିପାରନ୍ତି ନାହିଁ, ସେ ସହି ପାରନ୍ତି ନାହିଁ, ସେ ବିଲକୁଲ ସହ୍ୟ କରିପାରନ୍ତି ନାହିଁ। ଏଥିପାଇଁ ପରା ହିଜକିୟର ଅଶ୍ରୁ ଦେଖି କହିଲେ, "ଠିକ ଅଛି, ଠିକ ଅଛି, ଶାନ୍ତି ହେଇଯା ବାପା, ତୁ ମରିବୁ ନାହିଁ ରେ, ଆଉ 15 ବର୍ଷ ବଞ୍ଚିବୁ।" ଏଥିପାଇଁ ଜାକୁବର କ୍ରନ୍ଦନକୁ ଦେଖି କହିଲେ, "ଠିକ ଅଛି, ତୋ ନାଁ କଣ କହିଲୁ? ଜାକୁବ। ଆଜିଠାରୁ ତୋର ନାଁ ଚେଞ୍ଜ, ତୋର ଗାଁ ଚେଞ୍ଜ, ତୋର ଆଡ୍ରେସ ଚେଞ୍ଜ, ତୋର ଜାତି ଚେଞ୍ଜ, ତୋର ସବୁ ଚେଞ୍ଜ।" ତା ପରଠାରୁ ତାର ନାଁ ଚେଞ୍ଜ ହେଲା, ତାର ବଂଶ ବଢିଗଲା, ଇସ୍ରାଏଲ ହେଇଗଲେ। ସମସ୍ତେ ଇସ୍ରାଏଲୀୟ ବଂଶ ବୋଲି ଗର୍ବ କରୁଛନ୍ତି ଏବେ। ତାର ସ୍ଥାନ ଚେଞ୍ଜ ହେଇଗଲା। ପୂର୍ବେ ମାମୁଁ ଘରେ ଥିଲା, ଏବେ ନିଜ ଘରକୁ ଆସିଗଲା। ତାର ଚାଲି ଚଳନ, କଥାବାର୍ତ୍ତା ସବୁ ଚେଞ୍ଜ। ଥରେ କାନ୍ଦିକି ଦେଖୁନାହାନ୍ତି ପ୍ରଭୁଙ୍କ ପାଖରେ। ଖାଲି ସିରିଏଲ ଦେଖି କାନ୍ଦୁଥିବ, ଖାଲି ପୁଅ ପାଇଁ, ଝିଅ ପାଇଁ, ବୟଫ୍ରେଣ୍ଡ ପାଇଁ, ଗାର୍ଲଫ୍ରେଣ୍ଡ ପାଇଁ। ନା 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 ନା, ସେ କାନ୍ଦ ନାହିଁ। ପ୍ରଭୁଙ୍କ ପାଖରେ କାନ୍ଦିକି ଦେଖନ୍ତୁ। ମତେ ପ୍ରଭୁଙ୍କର ଗୋଟେ ୱିକନେସ ଜଣା ପଡିଗଲା। କଣ ବୋଲି କହିଲେ, ତୁମେ କାନ୍ଦି କାନ୍ଦି ପ୍ରାର୍ଥନା କର, ତାଙ୍କେ ତରଳି ଯିବେ। ଆଉ କିଛି ନାହିଁ। ତୁମେ କାନ୍ଦି କାନ୍ଦି ପ୍ରେୟର କର, ତାଙ୍କର ସବୁ କ୍ରୋଧ ସାଙ୍ଗେ ଥଣ୍ଡା ହେଇଯିବ। ମାରିଦେବି, ପିଟି ଦେବି, ହାଣିଦେବି, କାଟିଦେବି, ଉତ୍ପାଟନ କରିଦେବି ବୋଲି କହିଥିବେ। ତୁମେ କାନ୍ଦି କାନ୍ଦି ପ୍ରେୟର କରିକି ଦେଖ ତ, ତାଙ୍କର ସବୁ କ୍ରୋଧ ଶାନ୍ତ ହେଇଯିବ। ହାଲେଲୁୟା! ଅଶ୍ରୁରେ ଏତେ ଶକ୍ତି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ରକ୍ତ ଘେନିକି ଗଲା ବେଳକୁ ଆର କ୍ରନ୍ଦନ ଦେଖି ଓହ୍ଲାଇ ଆସିଲେ। ଓହ୍ଲାଇ ଆସିଲେ କି କୋଉଠୁ ଆସିଲେ ଲେଖା ନାହିଁ, କିନ୍ତୁ ସେଇ ସମୟର ରକ୍ତ ନେଇକି ଯିବାର ସମୟ। ଆସି କହିଲେ, "ମରିୟମ।" ସେ ଚିହ୍ନି ଦେଲା। ତାକୁ ପ୍ରଥମେ ବୁଝେଇ ଦେଲେ। କଣ ବୋଲି ଭାବିଲେ, ମୁଁ ଯଦି ଏବେ ନିଜର ପରିଚୟ ଦେଇଦେବି, ଇଏ ମତେ ଧରିବ, କାନ୍ଦିବ, ଗୁରୁ, ପ୍ରଭୁ, କାହିଁକି ବହୁତ ପ୍ରେମ କରୁଛି। ତେଣୁକରି କୋଉ ରୂପରେ ଦର୍ଶନ ଦେଲେ ତାକୁ? ମାଳି ରୂପରେ। କାଳେ ଏମିତି କରିବାକୁ ଫୁସଲା ଫୁସଲି କରି ପଠେଇଦେବି। କିନ୍ତୁ ଏ ମରିୟମ ଦିଦି ଫୁସଲିବା ଦିଦି ନାହିଁ। ଯୀଶୁଙ୍କୁ ଦେଖି କହୁଛି, "ଏ ମାଳି, ଏ ମାଳି, ଆଜ୍ଞା, ଆମର ଯୀଶୁ କୁଆଡେ ଗଲେ?" ଯୀଶୁ ଭାବିଲେ, ଗଲା, ଇଏ ମତେ ମାଳି ବୋଲିକା ଭାବୁଛି, ଇଏ ମୋ କଥାରେ ସନ୍ତୁଷ୍ଟ ହେବ ନାହିଁ। ଯୀଶୁ ଭାବିଲେ, ଆକୁ ମାଳି ଭାବରେ ଟିକେ ଆଡଜଷ୍ଟମେଣ୍ଟ କରିକି ମୋର ସେବା ସବୁ ସରିଲା ପରେ ତ ଦର୍ଶନ ଦେବି ନା। ହେଲେ ଇଏ ମାଳିକୁ କହୁଛି, ମୋ ଗୁରୁ କୁଆଡେ ଗଲେ? ମୋ ପ୍ରଭୁ କୁଆଡେ ଗଲେ? ମୋ ପ୍ରିୟତମ କୁଆଡେ ଗଲେ? ମୋର ପିତା କୁଆଡେ ଗଲେ? କାନ୍ଦ ତାର ବନ୍ଦ ହଉନାହିଁ। ଯୀଶୁ ଦେଖିଲେ, ୟାର କାନ୍ଦ ଏତେ ବଢୁଛି, ଏତେ କାନ୍ଦୁଛି, ମୁଁ ମାଳି ହେଇକି ରହିଲେ ଆଉ କାନ୍ଦ ଦୂର ହେବନି। ଶୁଣନ୍ତୁ, ଶୁଣନ୍ତୁ, ପ୍ରଭୁ ବେଳେ ବେଳେ ଆପଣ କାନ୍ଦିଲା ବେଳକୁ ମାଳି ଭାବରେ ଆସିବେ। ଆପଣ ଶାନ୍ତି ହେଇଗଲେ ସେ ମାଳି ଏକା ରହିଯିବ। ମାଳି ବୋଲି କହିଲେ କଣ? ଖାଲି ଆଶ୍ୱାସନା, ଟିକେ ରିଲିଫ ଦେବେ, ଟିକେ ରିଲିଫ। ଆପଣଙ୍କ ବେଶୀ ସିରିୟସ ଅଛନ୍ତି, ବେଶୀ କାନ୍ଦୁଥିବେ, ସେ ମାଳି ଭାବରେ ଆସିକି ଟିକେ ରିଲିଫ ଦେଲେ ଆପଣ ଶାନ୍ତି ହେଇଯାଆନ୍ତୁ ନାହିଁ। ପୁରା ଦରକାର ହିଲିଂ। ତାହେଲେ ସେ ଆଉ ମାଳି ଭାବରେ ଆସିବେନି, ନିଜକୁ ପ୍ରକାଶ କରିଦେବେ। ଏ ମରିୟମ ଏମିତି କାନ୍ଦିଲା ଯେ ଯୀଶୁ ଦେଖିଲେ, ନା ନା ନା, ଏ ମାଳି ଅବତାରରେ ହେବ ନାହିଁ ଏଠି, ଏ ମାଳି ରୂପରେ କାମ ଚଳିବ ନାହିଁ। ଯୀଶୁ କହିଲେ, "ମରିୟମ।" Praise the Lord. ଗୋଟେ ବଢିଆ କଥା ଅଛି ଏଠି। ମରିୟମ କହୁ କହୁ ମରିୟମ ଚିହ୍ନି ଦେଲା। ହେଲେ ଆଖିରେ ଦୋଷ ଥିଲା ନା ଯୀଶୁ ରୂପ ଚେଞ୍ଜ କରିଥିଲେ? କୁହ ତ ଟିକେ, ଅନମ୍ୟୁଟ କରି କୁହ। ମୁଁ ପାଣି ପିଇ ଦଉଛି। ମୋର ଥିଲେ। ଆଖି। ଆଖିରେ ଦୋଷ ଥିଲା। ଆଖିରେ ଦୋଷ ଥିଲା ସାର୍। ତାଙ୍କ ଆଖିରେ ଲୁହ ଥିଲା। ମରିୟମଙ୍କ ଆଖିରେ ଲୁହ ଥିଲା ବୋଲି ସେ ସ୍ୱରକୁ ଚିହ୍ନି ଦେଲା ସାର୍, ସ୍ୱରକୁ ଚିହ୍ନି ଦେଲା, ସ୍ୱର। ଆଖିରେ ଲୁହ ଭରା ଥିଲା। ସ୍ୱରକୁ ଚିହ୍ନି ଦେଲା, ସ୍ୱରକୁ ଚିହ୍ନି ଦେଲା, ସ୍ୱରକୁ ଚିହ୍ନି ଦେଲା ସେ। ହେଲା, ସମସ୍ତେ ମ୍ୟୁଟ କରନ୍ତୁ ଏବେ। ଯେତେବେଳେ କହିଲା ମରିୟମ, ଯୀଶୁ ଯେତେବେଳେ କହିଲେ ମରିୟମ, ସେତେବେଳେ ସେ ଚିହ୍ନି ଦେଲା। ବେଳେ ବେଳେ ଆମେ ଯେ ଯାଏ ପ୍ରଭୁଙ୍କର ବାକ୍ୟ ପାଇବା ନାହିଁ ନା, ପ୍ରଭୁଙ୍କୁ ଚିହ୍ନି ପାରିବା ନାହିଁ। ମନେ ରଖିଥାନ୍ତୁ, ପ୍ରଭୁଙ୍କ ମୁଖର ବାକ୍ୟ ହିଁ ପ୍ରଭୁଙ୍କୁ ଠିକ ଠିକ ଚିହ୍ନିବାକୁ ସାହାଯ୍ୟ କରିବ। ଯୋଉମାନେ ବାକ୍ୟ ପାଇନଥିବେ, ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ପ୍ରଭୁଙ୍କ ମୁଖର ବାକ୍ୟ ହିଁ ଆମକୁ ପ୍ରଭୁକୁ ଜାଣିବାକୁ, ଚିହ୍ନିବାକୁ ସାହାଯ୍ୟ କରିବ। ଆଉ ମରିୟମର। ଚକ୍ଷୁ ଖୋଲାଗଲା, ସେ ଜାଣିପାରିଲା, ସେ ଚିହ୍ନି ପାରିଲା, ତା ବୁଦ୍ଧି ଉନ୍ମୁକ୍ତ ହେଲା। ଯୀଶୁଙ୍କର ମୁଖର ସ୍ୱର। ଆଜି ବି ଅନେକଙ୍କୁ ଯୀଶୁଙ୍କ ବିଷୟରେ ଆଇଡିଆ ନାହିଁ। ଭାବୁଛନ୍ତି, ହଁ, ମାଳିଟା, ମାଳି କଣ କରିବ? ଖତ ଦେବ, ଘାସ କାଟିବ, ଏମିତି କରିବ। ନା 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 ନା, ସମଗ୍ର ଜଗତର ପରିତ୍ରାଣ କର୍ତ୍ତା, ବିଜୟ ଦାତା, ମୃତ୍ୟୁଞ୍ଜୟୀ, ଆରୋଗ୍ୟ ଦାତା, ଜୀବନ ଦାତା ତମ ସାମ୍ନାରେ ଅଛନ୍ତି। ମାଳି ବୋଲି ଭାବୁଛ ତୁମେ ତାଙ୍କୁ? ମାଳି କେତେବେଳେ ପୁନରୁତ୍ଥିତ ମୃତ୍ୟୁଞ୍ଜୟୀ ପରାକ୍ରମୀ ଯୀଶୁ ଭାବରେ ଚିହ୍ନା ପଡିବେ? ଯେତେବେଳେ ତାଙ୍କ ମୁଖର ବାକ୍ୟ ବାହାରିବ। ତେଣୁକରି ଏଇ ଦିନ ମାନଙ୍କରେ ଆମେ ବାକ୍ୟରେ ହିଁ ଫୋକସ କରୁଛୁ କି ଲୋକ ଯୀଶୁଙ୍କୁ ସ୍ପଷ୍ଟ ଭାବରେ ଚିହ୍ନନ୍ତୁ, ଜାଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ହାଲେଲୁୟା। ମରିୟମ ଚିହ୍ନିଲା, ଗଲା, ଗୁରୁ, ରାବ୍ବୋନି ବୋଲି ଧରିବାକୁ ଗଲା। ଯୀଶୁ କହିଲେ, ମତେ ଧରି ରଖ ନାହିଁ। କାହିଁକି ଧରି ରଖ ନାହିଁ? ମହାଯାଜକର ସେବାରେ ଏବେ ସେ ଥିଲେ। ଏବେ ସେ ଆପଣା ରକ୍ତ ଘେନି ପିତାଙ୍କ ନିକଟକୁ ଯିବାର ଅଛି ଆଉ ପିତାଙ୍କ ନିକଟରେ ରକ୍ତକୁ ସ୍ଥାପନ କରିବେ ମହାପବିତ୍ର ସ୍ଥାନରେ। ଯେଉଁ ରକ୍ତ ଦ୍ଵାରା ସମସ୍ତେ ଆମେ ରକ୍ଷା ପାଇଲୁ, ଏଇ ରକ୍ତକୁ ସେ ମହାପବିତ୍ର ସ୍ଥାନରେ ଛିଞ୍ଚିବେ, ରଖିବେ। ତାପରେ ସେ ଆସିଲେ ଆଉ ସେ କାମ ସରିଗଲା ପରେ ମହାଯାଜକ ଲୋକମାନଙ୍କୁ ମିଶି ପାରିବେ, ଦେଖିପାରିବେ, ସାକ୍ଷାତ କରିପାରିବେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଗଲେ, ମହାପବିତ୍ର ସ୍ଥାନକୁ ଗଲେ, ରକ୍ତ ସ୍ଥାପନ କରିକି ଆସିଲେ, ଆସିଲା ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଆଉ ଦର୍ଶନ ଦେଲା ବେଳକୁ କଣ ହେଇଛି, ପଢ ଟିକେ। ଯୋହନ 20 ଅଧ୍ୟାୟ ତାର 26, 25 ପଦ। ଅତଏବ ଅନ୍ୟ ଶିଷ୍ୟମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ, ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଦେଖୁଛନ୍ତି, ଥୋମାକୁ ଆଙ୍ଗୁଳି ନ ଦେଲେ, କକ୍ଷ ଦେଶରେ ମୋର ହାତ ନ ଦେଲେ, ତାଙ୍କର କଣ୍ଟାର ଚିହ୍ନ ସବୁ ନ ଦେଖିଲେ ମୁଁ କଦାପି ବିଶ୍ୱାସ କରିବିନି। ମୁଁ ଦେଖିବି ଆଉ ମୁଁ ଛୁଇଁବି ଆଉ ବିଶ୍ୱାସ କରିବି। ଧନ୍ୟରେ ଭାରତୀୟ ଥୋମାଙ୍କ ଶିଷ୍ୟ। 26 ପଢ, 26। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ତଳକୁ। ସେ ଥୋମାଙ୍କୁ କହିଲେ, ଏଆଡ଼େ ଆଙ୍ଗୁଳି ବଢାଇ ମୋର ହାତ ଦେଖ ଓ ହାତ ବଢାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଆଙ୍ଗୁଳି ବଢାଇ ମୋର ହାତକୁ ଦେଖ, ମୋ କକ୍ଷସ୍ଥଳରେ ହାତ ଦିଅ। ଏ ଥୋମା ଛୁଇଁବାକୁ ପରମିଶନ ଦିଆଯାଉଛି, କିନ୍ତୁ ମରିୟମକୁ ଛୁଇଁବାକୁ ପରମିଶନ ଦିଆଗଲା କି ନାହିଁ? କାହିଁକି ଦିଆଗଲା ନାହିଁ? ଯେହେତୁ ପ୍ରଭୁ ଯୀଶୁ ସେ ସମୟରେ ମହାଯାଜକୀୟ ସେବା କରୁଥିଲେ ଆଉ ମହାଯାଜକୀୟ ସେବାର ଗୁରୁତ୍ୱର ସେବା ହେଉଛି ରକ୍ତକୁ ନେଇ ମହାପବିତ୍ର ସ୍ଥାନରେ ସିଞ୍ଚନ, ସେଚନ କରିବା, ଛିଞ୍ଚିବା। ତାହେଲେ ଭାବି ଦେଖନ୍ତୁ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଲୋକର ଅଶ୍ରୁକୁ ଦେଖିଲେ କେତେ ଦୟାରେ ବିଗଳି ରହିଯାନ୍ତି। ମରିୟମର ଅଶ୍ରୁକୁ ଦେଖି ସେ ଆପଣାର ସେବା କାର୍ଯ୍ୟର ମଧ୍ୟରୁ ଆସିକି ତାକୁ ସାନ୍ତ୍ୱନା ଦେଇକି ଗଲେ, କହିଲେ, ଏବେ ଧରି ରଖ ନାହିଁ। କିନ୍ତୁ 8 ଦିନ ପରେ ଥୋମାକୁ କହୁଛନ୍ତି, ଛୁଇଁକି ଦେଖ, ହାତ ରଖିକି ଦେଖ। ତାମାନେ ଏଇ ସମୟ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଗଲେ, ଆପଣା ରକ୍ତ ସ୍ଥାପନ କରି ଆସିଗଲେ। ଏବେ ସେ ସ୍ୱତନ୍ତ୍ର ହେଇଗଲେ। ଏବେ ଲୋକମାନଙ୍କୁ ଛୁଇଁ ପାରିବେ, ବସି ପାରିବେ, ଖାଇ ପାରିବେ, ଗମନାଗମନ କରିପାରିବେ। ଏହା ପୁନରୁତ୍ଥାନ ପରେ ଯୀଶୁଙ୍କର ପ୍ରଥମ ସ୍ୱର୍ଗାରୋହଣ ଥିଲା। ପିତାଙ୍କ ନିକଟକୁ ଯାଇକି ଆସିଲେ। 40 ଦିନ ପରେ ସେ ସମସ୍ତଙ୍କ ସାକ୍ଷାତରେ ସେ ଶରୀରରେ ଗଲେ। ଏ ଦୁଇଟାର ଫରକ ଅଛି। ସେ ପୁନରୁତ୍ଥାନ ପରେ ଆତ୍ମାରେ ଗଲେ, କିନ୍ତୁ 40 ଦିନ ପରେ ସେ ଶରୀରରେ ଗଲେ। ପୁନରୁତ୍ଥାନ ପରେ ସେ ମହାପବିତ୍ର ସ୍ଥାନକୁ ଗଲେ ଆଉ ରକ୍ତ ସେଠାରେ ସେଚନ କରିକି ଆସିଲେ, ରଖିକି ଆସିଲେ। କିନ୍ତୁ ସ୍ୱର୍ଗାରୋହଣ ପରେ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଯାଇକି ଉପବେଶନ କଲେ। ଆଉ ପୁନରୁତ୍ଥାନ ପରେ ସେ ଗଲେ, ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। କିନ୍ତୁ ସ୍ୱର୍ଗାରୋହଣ ପରେ ସେ ଯାଇଛନ୍ତି, ଆମଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ସ୍ଥାନ ପ୍ରସ୍ତୁତ କରୁଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ ଥରେ ମୃତ୍ୟୁବରଣ କଲେ ଆଉ ମୃତ୍ୟୁ ପରେ ପରେ ସେ ପାରଦୀଶକୁ ଗଲେ ଆଉ 3 ଦିନ 3 ରାତି ପାରଦୀଶରେ ରହିଲେ। ତାପରେ ସେ ମୃତ୍ୟୁଞ୍ଜୟ ହେଲା ପରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ସମସ୍ତ ତାଙ୍କ ଆଶ୍ରିତ, ତାଙ୍କ ବିଶ୍ୱାସୀ, ତାଙ୍କ ସାଧୁବୃନ୍ଦ ମାନଙ୍କୁ ନିଜ ବନ୍ଧନରେ ବାନ୍ଧିଲେ ଆଉ ସେ ପାରଦୀଶକୁ ଉର୍ଦ୍ଧ୍ୱକୁ ନେଇକି ଚାଲିଗଲେ। ହାଲେଲୁୟା! ପ୍ରଭୁ ମହାନାମର ଗୌରବ ହୋ। ଏହା ଥିଲା ପାରଦୀଶର ସ୍ଥାନ ସମ୍ବନ୍ଧୀୟ କଥା କି ପାରଦୀଶ ତଳେ ଥିଲା, ବର୍ତ୍ତମାନ ଉପରେ ଅଛି। ଯୀଶୁଖ୍ରୀଷ୍ଟ ପାରଦୀଶକୁ ଗଲେ, ଅବତରଣ କରିଥିଲେ ଆଉ ସେ ଆରୋହଣ କରି ଚାଲିଗଲେ। ପାଉଲ କହୁଛନ୍ତି, ମୁଁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲି। ପ୍ରଭୁଙ୍କ ମହାନାମର ଗୌରବ। ଆସନ୍ତୁ ଏବେ ଦେଖିବା କି ପାରଦୀଶ ତଳେ ଥିଲା ବୋଲି କହିଲେ। ହଁ, ତଳେ ତ ଥିଲା, କିନ୍ତୁ ଆଉ ଗୋଟେ ତାର ବଡ ପ୍ରମାଣ କଥା, ସେ ତଳେ କେବେ ଗଲା, ତଳେ କେବେ ଗଲା, ସେଇଟା ବି ଟିକେ କହିଦେବି, କାହିଁକି ଆଜି ବାହାରିଛି ବିଷୟବସ୍ତୁ। ବାହାର କରନ୍ତୁ, ଏ ପାରଦୀଶରେ ଜୀବନ ବୃକ୍ଷର ଫଳ, ଜୀବନ ବୃକ୍ଷ ଥିଲା। ଓକେ, ଏଇ ପାରଦୀଶ ଜୀବନ ବୃକ୍ଷ ଥିବା ଏକ ସ୍ଥାନ ଅଟେ। ଏହାର ଆଉ ଗୋଟିଏ ନାମ ଆପଣ ମାନେ ମୁଁ କହିଛି ସ୍ୱର୍ଗ ଉଦ୍ୟାନ ବୋଲି ବା ଈଶ୍ୱରଙ୍କ ଉଦ୍ୟାନ ବୋଲି। ଈଶ୍ୱରଙ୍କ ଉଦ୍ୟାନରେ ଏଇ ଜୀବନ ବୃକ୍ଷ ଥିଲା। ତାହେଲେ ମତେ କୁହନ୍ତୁ, ସର୍ବପ୍ରଥମେ ଏଇ ଜୀବନ ବୃକ୍ଷ କେଉଁଠାରେ ଥିଲା? ଏଦନ ଉଦ୍ୟାନରେ। ହାଲେଲୁୟା! ତା ମାନେ ଏଇ ପାରଦୀଶ ତଳକୁ ଯିବା ପୂର୍ବରୁ ପରମେଶ୍ୱର ଏହାକୁ ପୃଥିବୀରେ ସ୍ଥାପନ କରିଥିଲେ। ମନେ ରଖିବେ ଧ୍ୟାନରେ, ଏହାର ତିନି ଗୋଟି ସ୍ଥାନ ବର୍ତ୍ତମାନ ଆସିଗଲା ଆପଣ ମାନଙ୍କ ସମ୍ମୁଖରେ। ଏହା ପୃଥିବୀରେ ଏଦନ ଉଦ୍ୟାନ ନାମରେ ଥିଲା, କିନ୍ତୁ ତଳକୁ ଚାଲିଗଲା ପାରଦୀଶ ନାମରେ ଆଉ ତାହା ପରେ ସ୍ୱର୍ଗକୁ ଚାଲିଗଲା ତୃତୀୟ ସ୍ୱର୍ଗ ନାମ ଅବ୍ରାହମଙ୍କ କୋଳ ନାମରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଏହା ଧରାପୃଷ୍ଠରେ ଥିଲା, ଏଦନ ଉଦ୍ୟାନ, ଈଶ୍ୱରଙ୍କ ଉଦ୍ୟାନ, ଆଉ ଏଠାରେ ଆଦମ ହବା ଥିଲେ, ତାଙ୍କ ଦେହ ପୁରା ଈଶ୍ୱରୀୟ ଦେହ ଥିଲା। ମନେ ରଖନ୍ତୁ, ଆମେ ଯେତେବେଳେ ମରିବା, ପାରଦୀଶକୁ ଯିବା, ଆଦମ ହବା ଯେ ରୂପ ଥିଲେ, ଆମେ ସେମିତି ରହିବା ସେଠାରେ। ଆଦମ ହବା କେମିତି ଥିଲେ? ଅନନ୍ତ ଜୀବନ ଧାରୀ ଥିଲେ, ତାଙ୍କ ଦେହରେ ରୋଗ ନଥିଲା, ଅମର ଶରୀର ଥିଲା, ଅକ୍ଷୟ ଥିଲେ, ଈଶ୍ୱରଙ୍କ ପରି ଦେଖାଯାଉଥିଲେ। ତାଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ, କଷ୍ଟ, ନିରାଶା, ହତାଶ, ଡିପ୍ରେସନ, ରୋଗ, ବ୍ୟାଧି, ପ୍ରେସର, ସୁଗର ଇତ୍ୟାଦି ସମସ୍ୟା ନଥିଲା। ଈଶ୍ୱର ଯେମିତି, ସେମାନେ ସେମିତି ଥିଲେ। ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଆଉ ସେମାନଙ୍କୁ ଏତେ ଆଶୀର୍ବାଦ ପରମେଶ୍ୱର ଦେଇଥିଲେ, ସେଠାରେ ରୋଗ ନାହିଁ। ଠିକ ସେପରି ଆମେ ଯେତେବେଳେ ରୂପାନ୍ତରିତ ହେବା ବା ଆମେ ଯେତେବେଳେ ପାରଦୀଶକୁ ଯିବା, ଈଶ୍ୱରଙ୍କର ଆଦମ ହବା ଯେ ରୂପ ଏଦନ ଉଦ୍ୟାନରେ ଥିଲେ, ଈଶ୍ୱରଙ୍କର ଗୌରବମୟ ବସ୍ତ୍ର ଧାରଣ କରିଥିଲେ ଆଉ ସେମାନେ ଅନନ୍ତ ଜୀବୀ ଥିଲେ ଆଉ ସେମାନେ ଈଶ୍ୱରଙ୍କର ସଦୃଶ୍ୟରେ ଦେଖାଯାଉଥିଲେ, ପ୍ରତିମୂର୍ତ୍ତିରେ ଦେଖାଯାଉଥିଲେ, ଅକ୍ଷୟ ଅମର ଥିଲେ। ଆମେ ସେଇ ହରାଇ ଦେଇଥିବା ଆଶୀର୍ବାଦକୁ ଆମକୁ ଫେରାଇ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ତାମାନେ returning to the paradise, returning to the Edenic experience, Eden ଉଦ୍ୟାନର ଅନୁଭୂତିକୁ ଆମକୁ ଫେରାଇ ଦେବା ପାଇଁ, ଯାହାକି ଆଦମ ହବା ହରାଇ ଦେଇଥିଲେ। ତେଣୁ ଯାହା ହଜି ଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଲେ। ଏଣୁ ପ୍ରଥମ ଯୋହନ 3ର 8ରେ କୁହାଗଲା କି ଶୟତାନର କାର୍ଯ୍ୟ ବିନାଶ କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ତାମାନେ ଶୟତାନର କାର୍ଯ୍ୟ ବିନାଶ ଯଦି ହେବ ନାହିଁ, ତାହେଲେ ମଣିଷ ଯାହା ହରାଇ ଦେଇକି ଏ ପାରଦୀଶର ଆଶୀର୍ବାଦକୁ ହରାଇ ଦେଇଛି, ଜୀବନ ବୃକ୍ଷ ପାଇଁ ରାସ୍ତା ବନ୍ଦ ହେଇଯାଇଛି, ତା ମଣିଷ ପାଇପାରିବ ନାହିଁ। ତେଣୁ ମନେ ରଖନ୍ତୁ, ପରମେଶ୍ୱର କଣ କଲେ? ଏଦନ ଉଦ୍ୟାନର ଚତୁର୍ପାର୍ଶ୍ୱରେ ଘୂର୍ଣ୍ଣାୟମାନ ଖଡ୍ଗ ସ୍ଥାପନ କଲେ। କାହିଁକି? ଜୀବନ ବୃକ୍ଷର ଫଳ ଅଛି। ଆଉ ମଣିଷକୁ ସେଠାରେ ଯିବା ପାଇଁ ବୋଲି ରାସ୍ତା ବନ୍ଦ କରି ଦିଆଗଲା। କାହିଁକି? ମଣିଷ ଶୟତାନର ପ୍ରବର୍ତ୍ତନାରେ ପଡିକି ପାପ କଲା। ଏବେ ଯଦି ପାପମୟ ଅବସ୍ଥାରେ ସେ ବୃକ୍ଷର ଫଳ ଖାଇବ, ଅମୃତ ବୃକ୍ଷର ଫଳ ଖାଇବ, ତାହେଲେ ଅନନ୍ତ ଜୀବୀ ହେଇଯିବ, କେବେ ମରିବ ନାହିଁ, ପାପରେ ହିଁ ରହିଯିବ। ତେଣୁ ପ୍ରଭୁ ଭଲ ନିମନ୍ତେ, ମଙ୍ଗଳ ନିମନ୍ତେ ମଣିଷକୁ ସେଠାରୁ ତଡ଼ି ଦେଲେ। ବେଳେ ବେଳେ ଆମ ଜୀବନର ମଙ୍ଗଳ ପାଇଁ ପ୍ରଭୁ ଆମକୁ କେତେ ଜାଗାରୁ ତଡ଼ି ଦିଅନ୍ତି, ମଙ୍ଗଳ ପାଇଁ ତଡ଼ି ଦିଅନ୍ତି। ବୁଝିବାକୁ ପଡିବ, ପ୍ରଭୁ ଏଦନ ଉଦ୍ୟାନରୁ ତଡ଼ି ଦେଲେ, ହାତ ଧରି ବାହାର କରିଦେଲେ। ଲାଗିଥିବ ଆଦମ ହବାକୁ ବଡ ଦୁଃଖ ଲାଗିଥିବ, କିନ୍ତୁ ଭଲ ପାଇଁ କଲେ। କାହିଁକି? ଏବେ ତୁମେ ସେ ଫଳ ଖାଅନି, ରୁହ ରୁହ ରୁହ, ଟିକେ ଧୈର୍ଯ୍ୟ ଧର, ତମକୁ ସେ ଫଳ ଦିଆଯିବ। କେତେବେଳେ ଦିଆଯିବ? ଏ ଯୋଉ ରାସ୍ତା ବନ୍ଦ ହେଇଯାଇଛି ଆଉ ଯୋଉ ଶୟତାନ ତୁମ ଠାରୁ ହରଣ କରିଛି, ତାକୁ ଖ୍ରୀଷ୍ଟ ଆସିକି ଯୁଦ୍ଧ କରିକି ସମାପ୍ତ କରିବେ। ତେଣୁ ପ୍ରତିଜ୍ଞା ଦିଆଗଲା ଆଦି ପୁସ୍ତକ 3:15ରେ, ନାରୀର ବଂଶ ତୁମ ବଂଶ ମଧ୍ୟରେ ବୈରୀ ଭାବ ଅଛି, ସେ ତୁମର ଗୋଇଠିକି ଆଘାତ କରିବେ, ତୁମେ ତାର ମସ୍ତକକୁ ଆଘାତ କରିବ। ଯୀଶୁ ଆସିବେ, ଯୁଦ୍ଧ ଘୋଷଣା ହେଇଗଲା ଆଦି ପୁସ୍ତକ 3:15ରେ। ଯୀଶୁ ଆସିଲେ, ଶୟତାନ ସହିତ ଯୁଦ୍ଧ କଲେ। ଆଉ ଯୁଦ୍ଧ କଲା ବେଳକୁ କଣ କରୁଛନ୍ତି କହିବି? ଯୀଶୁ ପଥ ପ୍ରସ୍ତୁତ କରୁଛନ୍ତି। କୋଉ ପଥ? ଯେଉଁ ପଥକୁ ଏଦନ ଉଦ୍ୟାନରେ ବନ୍ଦ କରାଇ ଦିଆଯାଇଥିଲା ଆଉ ଚାରିପଟ ଘୂର୍ଣ୍ଣାୟମାନ ଖଡ୍ଗ ବୁଲୁଥିଲା। ଯୀଶୁ ଖ୍ରୀଷ୍ଟ ଖଡ୍ଗରେ କଟାଗଲା ପରି କ୍ରୁଶରେ ଆପଣା ଦେହକୁ କ୍ଷତ ବିକ୍ଷତ କଲେ ଆଉ ସେ ବନ୍ଦ ହେଇଥିବା ପଥକୁ ସେ ଖୋଲିଦେଲେ। କୋଉଥିପାଇଁ? ଜୀବନ ବୃକ୍ଷର ଫଳ ପାଇବା ନିମନ୍ତେ ସେ ପଥ ଖୋଲିଦେଲେ। ସେ ଆପଣା ଶରୀର ଦ୍ଵାରା, ସେ ଆପଣା ଶରୀର ଦ୍ଵାରା ସେ ଗୋଟିଏ ପଥକୁ ପ୍ରସ୍ତୁତ କଲେ ଭାଇ ଭଉଣୀ ମାନେ। ଆଉ ସେଇ ପଥ ଦ୍ଵାରା ଆମ୍ଭେମାନେ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ରାସ୍ତା ପାଇଲୁ। ଏଣୁକରି କୁହାଗଲା, ଏବ୍ରୀୟ ଲେଖକ ତହିଁର ଏବ୍ରୀୟ 10 ଅଧ୍ୟାୟରେ ସେ କହୁଛନ୍ତି, ତହିଁର 19 ପଦରେ ଟିକେ ପଢନ୍ତୁ। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ଵାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, କାହା ଦ୍ଵାରା ପ୍ରସ୍ତୁତ କଲେ? ଆପଣା ଶରୀର ଦ୍ଵାରା ଏକ ପଥ ପ୍ରସ୍ତୁତ କଲେ। ସେ ପଥରେ ଆମେ କୋଉଠି ପହଞ୍ଚିବା? 20 ପଦ ପଢ। ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ଵାରା ପ୍ରବେଶ କରିବା ନିମନ୍ତେ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ଵାରା କଳୁଷିତ ବିବେକରୁ ଶୁଦ୍ଧୀକୃତ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସ ନିକଟ ହେଉ। ରକ୍ତ ଦ୍ଵାରା ଆମମାନେ ପ୍ରବେଶ କରିପାରୁ କେଉଁ ସ୍ଥାନରେ? ମହାପବିତ୍ର ସ୍ଥାନରେ। ଈଶ୍ୱରଙ୍କ ଲୋକମାନେ, ଏଇ ଯୋଉ ପଥ ବନ୍ଦ ଥିଲା, ଏଦନ ଉଦ୍ୟାନର ପଥ ବନ୍ଦ ଥିଲା, ବିଚ୍ଛେଦ ବସ୍ତ୍ର ବନ୍ଦ ଥିଲା, ପରଦା ବନ୍ଦ ଥିଲା। ବିଚ୍ଛେଦ ବସ୍ତ୍ରର ପରଦା ଯେପରି ଚିରାଗଲା, ଏଦନ ଉଦ୍ୟାନର ପଥ ମଧ୍ୟ ଦୂର ହେଲା। ଯୀଶୁଖ୍ରୀଷ୍ଟ ଆପଣା ଶରୀର ଦ୍ଵାରା ଈଶ୍ୱରଙ୍କ ନିକଟକୁ ପହଞ୍ଚିବା ପାଇଁ, ଜୀବନ ପାଇବା ପାଇଁ, ଜୀବନ ବୃକ୍ଷ ନିକଟକୁ ପହଞ୍ଚିବା ପାଇଁ ସେ ପଥ ଖୋଲିଦେଲେ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଯେତେବେଳେ ମଣିଷ ପାପ କଲା, ପରମେଶ୍ୱର ଏଇ ଏଦନ ଉଦ୍ୟାନକୁ କଣ କଲେ? ଏଇ ଏଦନ ଉଦ୍ୟାନକୁ ତଳକୁ ନେଇ ଗଲେ। ପଢନ୍ତୁ ଯିହିଜିକଲ ପୁସ୍ତକ 11 ଅଧ୍ୟାୟ ତାହାର 15, 16, 17। ହେ ମନୁଷ୍ୟ ସନ୍ତାନ, ଯିରୂଶାଲମ ନିବାସୀମାନେ ତୁମର ଭ୍ରାତୃଗଣକୁ, ହଁ ତୁମର ଭ୍ରାତୃଗଣକୁ, ତୁମର କୁଟୁମ୍ବ ବର୍ଗୀୟ ଲୋକମାନଙ୍କୁ, ଇସ୍ରାଏଲ ବଂଶୀୟ ସମସ୍ତଙ୍କୁ କହିଅଛନ୍ତି, ତୁମେମାନେ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଅ, ଏହି ଦେଶ ଅଧିକାରାର୍ଥେ ଆମ୍ଭମାନଙ୍କୁ ଦତ୍ତ ହୋଇଅଛି। ଏହେତୁ ଯଦ୍ୟପି କୋଉଟା ପଢୁଛ? ଯିହିଜିକଲ 31 ଯିହିଜିକଲ। 15, 31। ପ୍ରଭୁ 15। ସଦାପ୍ରଭୁ ଏଇ କଥା କହନ୍ତି, ହଁ। ସେ ପାତାଳକୁ ଓହ୍ଲାଇ ଯିବା ଦିନ ଆମ୍ଭେ ତହିଁର ନିରୂପଣ କଲୁ। ଆମ୍ଭେ ତାହା ସକାଶୁ ଜଳଧିକ ଆଚ୍ଛାଦିତ କଲୁ ଓ ଆମ୍ଭେ ତହିଁର ସ୍ରୋତ ସମୂହକୁ ନିଭାଇ ମହାନ ଜଳରେ ରୁଦ୍ଧ କଲୁ। ପୁଣି ଆମ୍ଭେ ତାହା ନିମନ୍ତେ ଲିବାନୋନକୁ ଶୋକ କରାଇଲୁ ଓ କ୍ଷେତ୍ରସ୍ଥ ବୃକ୍ଷ ସକଳ ତାହା ଲାଗି ମ୍ଳାନ ହେଲେ। 16। ଆମ୍ଭେ ତାହାକୁ ଗର୍ତ୍ତ ଅବରୋହଣକାରୀ ଦେବା ବେଳେ ତାହାର ପତନ ଶବ୍ଦରେ ଗୋଷ୍ଠୀୟମାନଙ୍କୁ କମ୍ପିତ କରାଇଲୁ। ପୁଣି ଏଦନର, ଅର୍ଥାତ୍ ଲିବାନୋନର ଜଳପାୟୀ ବୃକ୍ଷ ସକଳ ଅଧୋଭୁବନରେ ସେମାନେ ହିଁ ତାହା ସହିତ ପାତାଳକୁ ଖଡ୍ଗରେ ହତ ଲୋକମାନଙ୍କ ନିକଟକୁ ଓହ୍ଲାଇ ଗଲେ। ହଁ, ସେମାନେ ତାହାର ବାହୁ ସ୍ୱରୂପ ହୋଇ ତାହାର ଛାୟା ତଳେ ଗୋଷ୍ଠୀୟମାନଙ୍କ ମଧ୍ୟରେ ବାସ କରିଥିଲେ। ଏହି ରୂପେ ତୁମେ ଐଶ୍ୱର୍ଯ୍ୟରେ ଓ ମହତ୍ଵରେ ଏଦନସ୍ଥ ବୃକ୍ଷ ସମୂହର ମଧ୍ୟରେ କାହାର ତୁଲ୍ୟ? ତଥାପି ତୁମେ ଏଦନ ବୃକ୍ଷ ଗଣର ସହିତ ଅଧୋଭୁବନକୁ, ତଳେ ଲେଖାଗଲା ପାତାଳକୁ ଅଣାଯିବ। ତାମାନେ ଏଦନର ବୃକ୍ଷ ଗଣର ସହିତ ଅଧୋଭୁବନକୁ, ପାତାଳକୁ ଅଣାଯିବ। ତାମାନେ ଏଦନ ଉଦ୍ୟାନ କେଉଁଠାକୁ ଚାଲିଗଲା? ପାତାଳକୁ ଚାଲିଗଲା, ସମୁଦ୍ରର ତଳ ଭାଗକୁ ଚାଲିଗଲା। ଆଜିକାଲିର ବୈଜ୍ଞାନିକ ମାନେ ଏଦନ ଉଦ୍ୟାନ ଖୋଜିବାକୁ ଯାଉଛନ୍ତି, ମିଳୁନାହିଁ। ସେମାନେ ସେ ନଦୀ ଦେଖି ଦେଇଛନ୍ତି। କୋଉ ନଦୀ? ଫରାତ ନଦୀ, ହିଦେକଲ ନଦୀ। ଏ ନଦୀକୁ ଧରିକି ଖୋଜି ଗଲା ବେଳକୁ ନଦୀ ମିଳୁଛି ସିନା, ଏଦନ ଉଦ୍ୟାନ ମିଳୁନାହିଁ। ସେମାନେ ଖୋଜୁଛନ୍ତି। ପରମେଶ୍ୱର ଏଦନ ଉଦ୍ୟାନକୁ ପାତାଳକୁ ନେଇଗଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ମୃତ୍ୟୁବରଣ କଲେ, ପାତାଳକୁ ଗଲେ ଆଉ ସେଠାରେ ଯାଇକି ପ୍ରଚାର କଲେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇ ସ୍ୱର୍ଗାରୋହଣ କଲେ, ସେ ଆରୋହଣ କଲା ବେଳକୁ ସେ ପାରଦୀଶକୁ ବନ୍ଦୀ ଆତ୍ମା ଗଣକୁ ଉର୍ଦ୍ଧ୍ୱକୁ ନେଇକି ଚାଲିଗଲେ। ମୁଁ ଆପଣଙ୍କୁ ଆଜି ପାରଦୀଶର ତିନି ଗୋଟି ସ୍ଥାନର କଥା କହିଲି, କିନ୍ତୁ ଆଜି ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହୁଁଛି। ଆଜି ଇନଫର୍ମେସନ ର କଥା ହିଁ ଆପଣଙ୍କୁ କେବଳ କୁହାଗଲା, କିନ୍ତୁ କେଉଁମାନେ ପାରଦୀଶକୁ ଯିବେ ଆଉ ପାରଦୀଶରେ କଣ ହେବ, ପରବର୍ତ୍ତୀ ଗୋଟିଏ ଅଧ୍ୟୟନରେ ମୁଁ ନିଶ୍ଚୟ କହିବି। ଆଜି କହିବି ଭାବୁଥିଲି, କିନ୍ତୁ ଆଜି ବହୁତ ସମୟ ହେଇଗଲା। ଆଜି ଏତିକିକୁ ମନେ ରଖନ୍ତୁ, ଆଜି ଏତିକିକୁ ପାକୁଳି କରନ୍ତୁ ଆଉ ମନେ ରଖନ୍ତୁ ଗୋଟିଏ ସାର କଥା କଣ, ଯୋଉମାନେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତି ସେମାନେ ପ୍ରଭୁଙ୍କୁ ନିଜ ନିକଟକୁ ଟାଣିକି ଆଣନ୍ତି। ସେମାନେ ସବୁଠାରୁ ବଡ ମିରାକିଲକୁ ଦେଖନ୍ତି, ଯେମିତି ମରିୟମ ଭଉଣୀ ଦେଖିଥିଲେ। ଆଉ ମନେ ରଖିବେ, ପାରଦୀଶକୁ ଯିବା ପାଇଁ ବୋଲି ପ୍ରଭୁ ପଥ ପ୍ରସ୍ତୁତ କରିଛନ୍ତି। ଆଉ ଆପଣ ଶରୀର ଦ୍ଵାରା ଆମେ ସେ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ବୋଲି ଆମକୁ ସୁଯୋଗ ଦିଆଯାଇଅଛି ଆଉ କୁହାଯାଇଛି ଯେ ଜୟ କରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଆପଣ ଆପଣଙ୍କୁ ପ୍ରସ୍ତୁତ କରିବା ଆଉ ନିଶ୍ଚୟ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବେ। ମନେ ରଖିବେ ଗୋଟେ ବିଶେଷ କଥା, ଏହା ଜାଣିବା ବହୁତ ଜରୁରୀ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି। ସେ ସ୍ଥାନ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଯେତେବେଳେ ସାଧୁମାନଙ୍କର ମୃତ୍ୟୁ ଯଦି ହୋଇଯାଇଥାଏ, ସେମାନେ ପାରଦୀଶରେ ବିଶ୍ରାମ ନେଉଥାନ୍ତି। ଆଉ ପାରଦୀଶ, ଜଣେ ବ୍ୟକ୍ତି ମରିବା କ୍ଷଣକେ ପାରଦୀଶକୁ ଯାଏ ଆଉ ସେଠାରେ ବିଶ୍ରାମ ନିଏ। ତାହା ସ୍ୱର୍ଗ ନୁହେଁ, ତାହା ପରମାନେଣ୍ଟ ହେଭେନ ନୁହେଁ, ତାହା ପରମାନେଣ୍ଟ ହେଭେନ ନୁହେଁ। ବିଶ୍ରାମ ନିଅନ୍ତି ସେଠାରେ। ବିଚାର ହେଲା ପରେ ପରମାନେଣ୍ଟ ସ୍ଥାନକୁ ସିଫ୍ଟ କରାଯିବ। ତାହା ଗୋଟେ ବିଶ୍ରାମ ସ୍ଥାନ, ଯେମିତି କୁହାଯାଏନି କି ଯାତ୍ରୀ ବିଶ୍ରାମାଗାର ବୋଲି, ସେମିତି ସାଧୁମାନେ ବିଶ୍ରାମ ନଉଛନ୍ତି ପାରଦୀଶରେ। ବିଚାର ହେଲା ପରେ କାହାକୁ କଣ ପୁରସ୍କାର ମିଳିବ, ଏବେ ପାଉଲ ବି ସେଇଠି ଅଛନ୍ତି। କେହି ସ୍ୱର୍ଗକୁ ଯାଇନାହାନ୍ତି, ସ୍ୱର୍ଗକୁ କେହି ଯାଇନାହାନ୍ତି। ଯେ ଆସିଥିଲେ ସେଇ ସ୍ୱର୍ଗ ଯାଇଛନ୍ତି, ସମସ୍ତେ ପାରଦେଶରେ ଅଛନ୍ତି। ଏ ପାରଦେଶ ହଉଛି ରେଷ୍ଟିଂ ପ୍ଲେସ, ୱେଟିଂ ପ୍ଲେସ, ବିଶ୍ରାମଗାର। ଏଣୁ ଆମେ ଯଦି ମରିବା ପ୍ରଭୁଙ୍କ ଆଗମନ ପୂର୍ବରୁ, ଆମେ ସେଇଠିକୁ ଯିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କଣ? ସେଠାରେ ଜଣେ ଶରୀରରେ ବି ରହିପାରିବ, ଏଇ ଶରୀରରେ ବି ରହିପାରିବ, ଆତ୍ମାରେ ବି ରହିପାରିବ। କାହିଁକି ଆମର ଏଲିୟ ଭାଇନା, ହନକ ଭାଇନା ସେମିତି ଯାଇକି ଅଛନ୍ତି ସେଇଠି। ପୁରାତନ ନିୟମର ଭାବବାଦୀ ଏଲିୟ ଆଉ ହନକ ଶରୀରରେ ଚାଲି ଯାଇଛନ୍ତି, ସ୍ୱର୍ଗରେ ନାହାନ୍ତି, ସ୍ୱର୍ଗକୁ ଯାଇନାହାନ୍ତି। କାହିଁକି ରୋମୀୟ 15:50 ନା 12:50 ଅନୁସାରେ ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟକୁ ଧାରଣ କରିପାରେ ନାହିଁ। ତେଣୁକରି ସେମାନେ ଯାଇପାରିବେ ନାହିଁ। ପ୍ରଥମ କରିନ୍ଥୀୟ 15:50, ପ୍ରଥମ କରିନ୍ଥୀୟ 15:50। ତ ଏଲିୟ ତ ରକ୍ତ ମାଂସଧାରୀ ଶରୀରରେ ଚାଲିଗଲେ ଏବଂ ହନକ ମଧ୍ୟ ରକ୍ତ ମାଂସ ଦେହରେ ଚାଲିଗଲେ। ତ ସେମାନେ କେମିତି ସେଠାରେ ଯାଇକି ରହିବେ? କିନ୍ତୁ ପାରଦୀଶରେ ଜଣେ ଲୋକ ଶରୀରରେ ବି ରହିପାରିବ, ଆତ୍ମାରେ ବି ରହିପାରିବ। ସ୍ୱର୍ଗକୁ ଏଇ ଶରୀର ଧରି ଆମେ ଯାଇପାରିବାନି। ତେଣୁ ସ୍ୱର୍ଗକୁ ଗଲା ବେଳକୁ ଆମ ଶରୀର ରୂପାନ୍ତରିତ କରିବେ ପ୍ରଭୁ, ଆମ ଶରୀରକୁ ଅଲଗା ବନେଇ ଦେବେ। ଆଉ ତାହା ଯେପରି ଏଦନ ଉଦ୍ୟାନରେ ଆଦମ ହବାଙ୍କର ମହିମାମୟ ଶରୀର ଥିଲା, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଯୋଉ ଶରୀର ଥିଲା, ସେମିତି ଶରୀର ପ୍ରଭୁ ଆମକୁ ଦେବେ ଆଉ ସ୍ୱର୍ଗକୁ ନେଇକି ଯିବେ। ହାଲେଲୁୟା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ପ୍ରସ୍ତୁତ ହେଉ ଆଉ ଆମମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରୁ। ପ୍ରଭୁ ଆମମାନଙ୍କୁ ଏଇ ସକଳ ସତ୍ୟାସତ୍ୟ ଦ୍ଵାରା ଦୃଢ ହେବାରେ ସାହାଯ୍ୟ କରନ୍ତୁ। ପାରଦୀଶରେ ଯିବା ପାଇଁ ସେ କ୍ରୁଶର ଚୋର ଶେଷ ମୁହୂର୍ତ୍ତରେ ସେ ବିଶ୍ୱାସ କଲା, ପୂର୍ବରୁ ଜାଣିନଥିଲା। କେତେ ବଡ ସୌଭାଗ୍ୟ! କିନ୍ତୁ କେହି କେହି ତାକୁ ନିଜର ଗୁରୁ ମାନି ଦେଇଛନ୍ତି। ହଁ, ମରିଲା ବେଳକୁ ବିଶ୍ୱାସ କଲେ ହେବନି କି ବୋଲି? ହେବନି। ମରିଲା ବେଳକୁ ବିଶ୍ୱାସ କରି ଏବେ ଜୀବନ ସାରା ମଦ ପିଉଥିବ, ପାନ ଖାଉଥିବ, ଗୁଡାକୁ ଘଷୁଥିବ ଆଉ ସ୍ତ୍ରୀକୁ ପିଟୁଥିବ, ମଣ୍ଡଳୀରେ ରାଜନୀତି କରୁଥିବ, ଗିର୍ଜା ଯାଉନଥିବ, ଏବେ ସବୁ ପାପ କରୁଥିବ, ମରିଲା ବେଳକୁ ବିଶ୍ୱାସ କରି ବୋଲେ ହେବନି। କାହିଁକି ହେବନି? ଆପଣଙ୍କୁ ଯାହା ଯାହା ଦିଆଯାଇଛି, ତାର ହିସାବ ମଗାଯିବ। ଆପଣ କହିବେ କି ମୁଁ ଜାଣିନଥିଲି ବୋଲି। କିନ୍ତୁ ସେ କ୍ରୁଶର ଚୋର କଣ କହିବ? ମୁଁ କିଛି ଜାଣିନଥିଲି ପ୍ରଭୁ, ମୁଁ ସେଦିନ ତମକୁ ଫାର୍ଷ୍ଟ ଭେଟ ଘାଟ। କିନ୍ତୁ ଆମେ ଜୁମ ରେ 8 ମାସରୁ ଭେଟ ଘାଟ, 8 ମାସ ନାଇଁ, 3-4 ମାସ। ତ ପ୍ରଭୁକୁ ଆମେ କହିପାରିବା କି ମୁଁ ଜାଣିନଥିଲି ବୋଲି? ତେଣୁ କ୍ରୁଶର ଚୋରର ଶିଷ୍ୟ ହୁଅନ୍ତୁ ନାହିଁ, ଯୀଶୁଙ୍କର ଶିଷ୍ୟ ହୁଅନ୍ତୁ। ଯେ ବାକ୍ୟ ଶୁଣେ, ପାଳନ କରେ, ସେ ଧନ୍ୟ। ସେ କ୍ରୁଶର ଚୋରକୁ ସିଂହାସନ ମିଳିବ ନାହିଁ, ତାକୁ ମୁକୁଟ ମିଳିବ ନାହିଁ, ତାକୁ କନ୍ୟା ବନାଇବେ ନାହିଁ। ମନେ ରଖିଥାନ୍ତୁ, ତାକୁ ସ୍ୱର୍ଗରେ ଗୋଟେ ସ୍ଥାନ ମିଳିଯିବ, ସେତିକି ବଡ କଥା ତା ପାଇଁ। କାହିଁକି ସେ ଜୟ କରିନାହିଁ, ସେ ପାପକୁ ଜୟ କରିନାହିଁ, ସ୍ୱାଭିଳାଷକୁ ଜୟ କରିନାହିଁ, ସେ ଶୟତାନର ପରୀକ୍ଷାକୁ ଜୟ କରିନାହିଁ। ପରୀକ୍ଷା ତ ଦେଇନାହିଁ କେବେ ସିଏ। ଆଉ ସେ ପରୀକ୍ଷା ଦେବ କୋଉଠି? ସେ ସ୍କୁଲରେ ଆଡମିସନ କା ହେଇନି। ଲାଷ୍ଟ ମୋମେଣ୍ଟରେ ତାକୁ ନିଆଗଲା, ତାକୁ ପଶିଯା ବୋଲି ପଶେଇ ଦିଆଗଲା, ଲାଷ୍ଟ ମୋମେଣ୍ଟରେ ପଶିଗଲା ସିଏ। କିନ୍ତୁ ରୋଲ ନମ୍ବର ତାର ଫାଷ୍ଟ ଆସିବ। ପାରଦେଶକୁ କିଏ ଯାଇଥିଲ ବୋଲେ ମୁଁ ବୋଲି ହାତ ଟେକିବ ଫାଷ୍ଟ ସିଏ। କିନ୍ତୁ କଣ ପାଇଲୁ ବୋଲେ କିଛି ନାହିଁ, ଖାଲି ଟିକଟ ଗୋଟେ ପାଇଲି ଏକା, ସେତିକି କାଗୁଛି। ହଁ, ସିଂହାସନ ମିଳିବ କି ନାହିଁ ଦେଖିବାକୁ ମିଳିଗଲେ ସରିବ। ତାକୁ ମୁକୁଟ ମିଳିବ ନାହିଁ, ଈଶ୍ୱରଙ୍କର କନ୍ୟା ହେଇପାରିବ ନାହିଁ। ତେଣୁ ଆପଣ ମାନେ ତାର ଶିଷ୍ୟ ହୁଅନ୍ତୁ ନାହିଁ। କେତେ ଲୋକ ଭାବୁଥିବେ ମରିଲା ବେଳକୁ ଯୀଶୁ ଯୀଶୁ କହିଦେଲେ ହେଇଯିବ। ହେବନି। ଆଜି ମନ ପରିବର୍ତ୍ତନ କରି ଶେଷ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡିବ। ତେଣୁକରି ପାଉଲ କହିଲେ, ମୁଁ ନିତ୍ୟ ମୃତ୍ୟୁ ଭୋଗ କରୁଅଛି, ମୁଖୀ ମାରି ବଶରେ ଦାସ କରି ରଖୁଅଛି। ମୁଁ ଦୌଡୁଅଛି। ଆମକୁ ଦୌଡ଼ିବାର ଅଛି। ତାକୁ ଦୌଡ଼ିବାକୁ ସୁଯୋଗ ମିଳିନାହିଁ। ଯଦି କେହି କେହି ମରିବା ବେଳକୁ ଯୀଶୁଙ୍କୁ ପାଇଗଲେ, ସେମାନେ ଭାଗ୍ୟବାନ। ଜୀବନ ସାରା ପାଇନଥିବେ, ମରିଲା ବେଳକୁ ପାଇଗଲେ। ଆମେ ତ ମା ପେଟରୁ ସଣ୍ଡେ ସ୍କୁଲ ପଢିକି ଆସିଛୁ ହେ। ମା ପେଟରୁ ମଧ୍ୟ ବାଇବଲ ଶୁଣି ଦେଇଛୁ ଆମେ। ଆମେ ସେ କ୍ରୁଶର ଚୋରର ଶିଷ୍ୟ ହେଲେ ହେବନି। ଆମେ ଯୀଶୁଙ୍କ ପରି ମୋହର ଅନୁଗମନ କର ବୋଲି ଯୀଶୁ ଯାହା କହିଲେ, ଆମକୁ ତାହା କରିବାକୁ ପଡିବ। ତେଣୁ କେତେ ଲୋକ ଏ କ୍ରୁଶର ଚୋରକୁ ଆଦର୍ଶ ବନେଇକି ଖୁସିରେ ଅଛନ୍ତି। ସେ ମରିଲା ବେଳକୁ ବିଶ୍ୱାସ କର, ସେ ଡୁବ ନେଇଥିଲା କି ଆଜ୍ଞା ବୁଲୁଛନ୍ତି ପରା। ସେ ତ ଡୁବ ନେଇ ନାହିଁ, ସେ ତ ପରଭାଷା କହି ନାହିଁ, ସେ ତ ଆଣ୍ଠୁ ଭାଙ୍ଗି ନାହିଁ। ଯାଅ ଯାଅ, ତାର ଭକ୍ତ ହେଇକି ରୁହ। ତମେ ବି ପରଭାଷା କୁହ ନାହିଁ, ପ୍ରାର୍ଥନା କର ନାହିଁ, ଡୁବ ନିଅ ନାହିଁ, ଗିର୍ଜା ଯାଅ ନାହିଁ। ସେ ଗିର୍ଜା ବି ଯାଇ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ବିଚାର ଦିନରେ ତାକୁ କୌଣସି ବିଚାର କରାଯିବ ନାହିଁ। କାହିଁକି ତାକୁ ସୁଯୋଗ ମିଳିନାହିଁ। ତେଣୁ ତାକୁ କହିବେ, ବାବୁ, ତୁ ସୁଯୋଗ ପାଇଗଲୁ ରେ ସ୍ୱର୍ଗ ଆସିବାକୁ, ସେଇଟା ବଡ କଥା ବୋଲି। କିନ୍ତୁ ପାଉଲକୁ କଣ ମିଳିବ କହିବି? ଧାର୍ମିକତାର ମୁକୁଟ, ଅକ୍ଷୟ ମୁକୁଟ, ହାଲେଲୁୟା, ସିଂହାସନ, ସାଧୁ ମାନଙ୍କୁ ସିଂହାସନ। ଈଶ୍ୱର ଭାବିଥିବ, ମତେ ଟିକେ ଆଗରୁ କାହିଁକି ଆଜ୍ଞା ସୁଯୋଗ ମିଳିଲା ନାହିଁ? ଯୋଗୁ। ଶୁଣନ୍ତୁ, ତେଣୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ସମୟ ଅଛି, ମନ ପରିବର୍ତ୍ତନ କରନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଯାହାକୁ ଅଧିକ ଦିଆଯାଇଛି, ତାଠାରୁ ଅଧିକ ହିସାବ ମଗାଯିବ। ଯାହାକୁ କମ ଦିଆଯାଇଛି, ତାଠାରୁ କମ ହିସାବ ମଗାଯିବ। ତେଣୁ କ୍ରୁଶର ଚୋରକୁ ନିଜର ଗୁରୁ ବନାନ୍ତୁ ନାହିଁ, ଯୀଶୁଙ୍କୁ ଗୁରୁ ବନାନ୍ତୁ। ଆମ ଠାରୁ ପ୍ରଭୁ ଯେତେ ଶିକ୍ଷା ଆମେ ପାଉଛୁ ନାହିଁ, ସବୁ ଶିକ୍ଷାକୁ ଗୋଟିଏ ସାଇଡରେ ରଖାଯିବ, ଆମକୁ ଗୋଟିଏ ସାଇଡରେ ରଖାଯିବ, ତୋଲାଯିବ। ପରମେଶ୍ୱର ତୌଲିବେ ବିଚାର ଦିନରେ। ମିନେ ମିନେ ତକେଲ ଉପାର୍ସିନ ମାନେ କଣ? ସେ ଗଣନା କରିବେ, ତରାଜୁରେ ତୌଲିବେ। ଯୋଉମାନେ ହାଲକା ଦେଖାଯିବେ, ସେମାନଙ୍କୁ ସେ ଦଣ୍ଡ ଦେବେ। ବିଚାର ଦିନରେ ତାହା କରାଯିବ। ପରମେଶ୍ୱର ଆମ ଜୀବନକୁ, ଆମେ ପାଇଥିବା ଶିକ୍ଷାକୁ ସେ ତୌଲିବେ। ତେଣୁ ରୋମୀୟ 2:16ରେ ପାଉଲ କହିଲେ, ମୋହର ସୁସମାଚାର ଅନୁସାରେ ସେଦିନ ବିଚାର କରାଯିବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଆପଣାକୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁ। ଆସନ୍ତୁ, ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆଜ୍ଞା ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ। ସମସ୍ତେ ଆସନ୍ତୁ, ଆପଣ ଆପଣାକୁ ସମର୍ପଣ କରିବା ଆଉ ଆମମାନେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। କେବେ ହେଲେ ସେ କ୍ରୁଶର ଚୋରକୁ ନିଜର ଆଦର୍ଶ ଭାବରେ ନିଅନ୍ତୁ ନାହିଁ। ସେ ଆମମାନଙ୍କର ଆଦର୍ଶ ନୁହେଁ। ଆମର ଆଦର୍ଶ ହଉଛି ଯୀଶୁଙ୍କ କ୍ରୁଶ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ପ୍ରଭୁଙ୍କ କ୍ରୁଶ ହିଁ ଆମକୁ ବିଜୟ ଦେବ। ଗୋଟେ ଛୋଟ କଥାଟିଏ, ବେଳେ ବେଳେ କେହି କେହି କ୍ରୁଶ ବେଶୀ ପିନ୍ଧନ୍ତି କାନରେ, ବେକରେ ଇତ୍ୟାଦିରେ। ପଚାରିଲା, ଜଣକୁ ପଚରା ଗଲା, ଏଇଟା କୋଉ କ୍ରୁଶରେ ପିନ୍ଧିଛୁ? ତୁ ପୁରା କ୍ରୁଶ ପିନ୍ଧିଛୁ ଆଉ ପରିବର୍ତ୍ତନ ହଉନୁ। ସେ କହିଲା, ନାଇଁ ଆଜ୍ଞା, ଯୀଶୁଙ୍କର ନାହିଁ, ସେ ଚୋରର କ୍ରୁଶ ବୁଲୁଛି। ତେଣୁକରି ସେମିତି ଆମ ଜୀବନ ନ ହେଉ, ଆମ ଜୀବନ ସେମିତି ନ ହେଉ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆମେ ପରିବର୍ତ୍ତିତ ହଉ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରିବା। ପ୍ରଭୁଙ୍କ ଦାସ ତୁରୁକ ଆଜ୍ଞା ଆମକୁ ପ୍ରାର୍ଥନାରେ କଢେଇ ନିଅନ୍ତୁ। ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସଂଘର୍ଷର ଜୀବନ। ଖ୍ରୀଷ୍ଟିଆନ ଜୀବନ ଗୋଟେ ପ୍ରସ୍ତୁତିର ଜୀବନ। ଖ୍ରୀଷ୍ଟିଆନ ଜୀବନ ଆଗଭର ହେବାର ଜୀବନ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଜୟଯୁକ୍ତ ଜୀବନ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଭୟମୁକ୍ତ ଜୀବନ। ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କ ସହିତ ଚାଲିବାର ଜୀବନ। ଅନେକ ପ୍ରକାର ଶିକ୍ଷା ଆସୁଛି, କିନ୍ତୁ ସାବଧାନ ରୁହନ୍ତୁ। ଆଜି ପ୍ରଭୁଙ୍କ ଦାସ ମାନଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ପ୍ରଭୁଙ୍କ ବାକ୍ୟର ଗୁଡେଇ ବିଷୟ କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ କଥା ହଉଛନ୍ତି। ଆଜିର ବାକ୍ୟ ଶୁଣି ଆପଣା ଜୀବନକୁ ପ୍ରସ୍ତୁତ ରଖିବେ। ସମ୍ବାଦ ଗୁଡ଼ିକ ହାଲକାରେ ନିଅନ୍ତୁ ନାହିଁ, ପୋଷ୍ଟପୋନ କରନ୍ତୁ ନାହିଁ। ପରେ ଦେଖିବା, ଆଉ କେବେ ଦେଖିବା, ଆଉ ଟିକେ ସମୟ ଯାଉ, ସେମିତି ସୁଯୋଗ ଆଉ ନାହିଁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଶୁଣିଥିବା ବାକ୍ୟକୁ ସ୍ମରଣରେ ଆଣି, ଆପଣା ଆପଣା ଜୀବନକୁ ସମର୍ପଣ କରି, ପ୍ରଭୁରେ ସୁସ୍ଥିର ରହି ଆମମାନେ ଆଗଭର ହେବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଆପଣ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ପ୍ରଭୁ, ଆପଣଙ୍କ ବାକ୍ୟ ଶୁଣିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ପିତା, ଏ ସମୟରେ ଆପଣଙ୍କୁ ଧନ୍ୟବାଦ ଦଉଛି, ଆଜିର ବାକ୍ୟ ଅନୁସାରେ ଆମମାନଙ୍କ ଜୀବନରେ ଥିବା ସମସ୍ତ ଭ୍ରମାତ୍ମକ ତ୍ରୁଟିପୂର୍ଣ୍ଣ ଶିକ୍ଷା ଗୁଡ଼ିକ ସଂଶୋଧନ କରିବା ପାଇଁ ସାହାଯ୍ୟ କଲେ, ଧନ୍ୟବାଦ ଦିଏ। ଆପଣଙ୍କ ଦାସଙ୍କୁ ଆହୁରି ଆହୁରି ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମ ସହିତ ୟୁଟ୍ୟୁବରେ ପୁଣି ଜୁମରେ ଜଡିତ ହୋଇଛନ୍ତି, ଯେଉଁମାନେ ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ସେ ବାକ୍ୟ କାର୍ଯ୍ୟକାରୀ କରୁ ପ୍ରଭୁ। ସର୍ବଦା ପ୍ରସ୍ତୁତ ଜୀବନ କାଟିବା ପାଇଁ, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ଲାଗି ରହିବା ପାଇଁ ସାହାଯ୍ୟ କର ପିତା। ପ୍ରଭୁ ପରମେଶ୍ୱର, ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମେ ଗୋଟେ ସାଲିସ ମୂଳକ ଜୀବନ ନ କାଟି ପ୍ରଭୁ ସର୍ବଦା ଆପଣଙ୍କ ସହିତ ଲାଗି ରହିପାରିବୁ, ଏ ପ୍ରକାର ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି। ହେ ପିତା, ଆଜି ଯୋଉମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ଦୟା ହଉ। ଯୋଉମାନେ ସମସ୍ୟାରେ ଅଛନ୍ତି, ସେମାନେ ନିନ୍ଦା ତାଡ଼ନା ଆଦି ଗତି କରୁଛନ୍ତି, ପ୍ରଭୁ, ସେମାନେ ଯେପରି ଆପଣଙ୍କ ଠାରେ ସୁସ୍ଥିର ରହିପାରିବେ, ଏ ପ୍ରକାର ଅନୁଗ୍ରହ କର। ଏ ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କର ନାମ ମହିମାନ୍ୱିତ ହଉ, ଆପଣଙ୍କ ନାମ ଗୌରବାନ୍ୱିତ ହଉ ରାଜା। ହେ ପ୍ରଭୁ, ଆପଣ ଯେ ଏକମାତ୍ର ସତ୍ୟ ପରମେଶ୍ୱର, ଏହା ଆମେ ଜାଣିଛୁ ପ୍ରଭୁ। ଆଉ ଆପଣଙ୍କ ବାକ୍ୟ ମଧ୍ୟ ସତ୍ୟ ଅଟେ ପ୍ରଭୁ, ନ୍ୟାଯ୍ୟ ଅଟେ ପ୍ରଭୁ, କାର୍ଯ୍ୟ ସାଧକ ଅଟେ ପ୍ରଭୁ। ସେ ବାକ୍ୟ ଗୁଡିକ ଆମେ ପ୍ରତିଦିନ ପ୍ରଭୁ ଜୀବନରେ ପ୍ରୟୋଗ କରି ଯେପରି ଆଗକୁ ବଢି ପାରିବେ, ଏ ପ୍ରକାର ଅନୁଗ୍ରହ କର। ସାନ ଠାରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆପଣଙ୍କ ଦାସଙ୍କୁ ଆପଣଙ୍କ ହସ୍ତରେ ରଖୁଛି, ତା ପରିବାର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ଆମେ ସମସ୍ତେ ଆପଣଙ୍କ ହସ୍ତରେ ସମର୍ପିତ ହଉଛୁ ପ୍ରଭୁ। ଯେଉଁମାନେ ଆମମାନଙ୍କ ଗହଣରେ ଏ ଦିନ ମାନଙ୍କ ବିଶେଷ ଅସୁସ୍ଥତା ଆଦି ଗତି କରୁଛନ୍ତି, କୌଣସି ଶାରୀରିକ ସମସ୍ୟା ଆଦି ଗତି କରୁଛନ୍ତି, ଯୀଶୁଙ୍କ ନାମରେ ସ୍ପର୍ଶ କର ପିତା, ସୁସ୍ଥ କର। ପ୍ରତ୍ୟେକଙ୍କ ଜୀବନରେ ଆପଣଙ୍କ ଆଶୀର୍ବାଦ ଆସୁ ପ୍ରଭୁ। ପ୍ରଭୁ, ଯୋଉ ଭଉଣୀ ମାନେ ପ୍ରଭୁ ଘରୋଇ ଚିନ୍ତାରେ ବ୍ୟତିବ୍ୟସ୍ତ ରହୁଛନ୍ତି, ସେମାନଙ୍କର ଆଣ୍ଠୁର ଜୀବନକୁ ଆହୁରି ମଜବୁତ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଯୋଉମାନେ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଆଶୀର୍ବାଦ କର ପ୍ରଭୁ। ଯୋଉମାନଙ୍କ ପ୍ରସବ କାଳ ପାଖେଇ ଆସିଛି, ସେମାନଙ୍କ ଯତ୍ନ ନିଅ ପ୍ରଭୁ, ଆଶୀର୍ବାଦ କର। ସାନ ଛୁଆ ମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରତିଟି ମଣ୍ଡଳୀକୁ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଏବେ ପର୍ଯ୍ୟନ୍ତ ଆପଣ ଆମମାନଙ୍କୁ କଢେଇ ଆଣିଲେ ପ୍ରଭୁ, ଆଗକୁ ମଧ୍ୟ ଆପଣ ହିଁ କଢେଇ ନେବେ। ସର୍ବଦା ଆପଣଙ୍କ ସଙ୍ଗତିରେ ରହିବା ପାଇଁ, ଆପଣଙ୍କ ସହିତ ଲାଗିକି ରହିବା ପାଇଁ, ଆପଣଙ୍କ ପଛରେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଆଜିର ବାକ୍ୟ ଅନୁସାରେ ଆମ ସମସ୍ତଙ୍କ ଜୀବନକୁ ପରିବର୍ତ୍ତିତ କରି ପ୍ରଭୁ ଆପଣଙ୍କ ପଛରେ ଚାଲିବା ପାଇଁ ଅନୁଗ୍ରହ କର। ଏବେ ପର୍ଯ୍ୟନ୍ତ କଢେଇ ଆଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। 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 Thank you. ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗାଲ ସେ ପରବର୍ତ୍ତୀ ସମୟ କଢେଇ ନେବେ। ଆଶିଷ ପ୍ରାର୍ଥନା ଏବଂ ବିଜ୍ଞାପନ ସେ ଦଉଥିବେ। ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ ଏତେବେଳେ ପୁଣି ସଦାବେଳେ ପ୍ରଭୁଙ୍କର ଗୌରବମୟ ଆଗମନ ପର୍ଯ୍ୟନ୍ତ ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ପରିମାଣ।